ଆଜି ଆମେ ଚର୍ଚ୍ଚା କରିବା ଇଣ୍ଡିଆନ ପଲିଟିର ଗୋଟେ ମହତ୍ୱପୂର୍ଣ୍ଣ ଚାପ୍ଟର ଯେଉଁଟାକି ହେଉଛି ଇଣ୍ଡିଆନ କନଷ୍ଟିଚ୍ୟୁସନ। ତ ଏଥିରେ ଆମର ହେଡ଼ିଂ ରହିବ ଇଣ୍ଡିଆନ କନଷ୍ଟିଚ୍ୟୁସନ, ଆଉ ଏଥିରେ ଆମେ ଚର୍ଚ୍ଚା କରିବା ଯେଉଁ ତା'ର କେତେ ଆର୍ଟିକେଲ୍ସ ଅଛି, ତା'ର ସ୍କେଡ୍ୟୁଲ୍ସ କ'ଣ, ତା'ର ପାର୍ଟ କ'ଣ। ତ ସେ ବିଷୟରେ ତାକୁ ସବୁ ଆର୍ଟିକେଲ୍ ମାନଙ୍କ ବିଷୟରେ ସବୁ ଆର୍ଟିକେଲ୍ରେ କେଉଁ କେଉଁ ସବୁ ପାର୍ଟରେ କ'ଣ କ'ଣ କିଛି ମାନେ ଧାରଣା ଦିଆ ଦେବା, ଆଉ ତା ସହିତ ଯେଉଁ ସେଡ୍ୟୁଲ୍ କ'ଣ, ସେଡ୍ୟୁଲ୍ରେ ବି କେମିତି କ'ଣ ତାଙ୍କର ଲିଙ୍କ୍ ରହିଛି, ଏସବୁ ବିଷୟରେ ଟିକେ ସମ୍ୟକ ଧାରଣା ଇଣ୍ଡିଆନ କନଷ୍ଟିଚ୍ୟୁସନ୍ ଉପରେ ଆମର ଆସିବା ଦରକାର। ସେହି ଉପରେ ଆମେ ଆଜି ସେଥିରୁ ଚର୍ଚ୍ଚା କରିବା। ଯଦି ଆପଣମାନଙ୍କର ମୁଁ ଚେଷ୍ଟା କରିବି ପୁରା ଭରପୁର ମାନେ ଆନାଲିସିସ୍ କରିକି ବୁଝାଇବା ପାଇଁ ମୋ ଜ୍ଞାନରୁ, ଯଦି ତଥାପି ବି ଆପଣମାନଙ୍କର କିଛି ଡାଉଟ୍ ରହିଯାଏ ତ ଆପଣମାନେ କମେଣ୍ଟ କରିକି ନିହାତି ଜଣାଇବେ, କାହିଁକି ନା ମୋତେ ଆପଣମାନଙ୍କର କମେଣ୍ଟର ପ୍ରତୀକ୍ଷା ନିହାତି ରହିବ, କାହିଁକି ନା ସେଥିରୁ ମୋତେ କିଛି ନୂଆ କିଛି ଶିଖିବା ପାଇଁ ମିଳିବ ନିହାତି ଆଶା କରୁଛି। ତ ଷ୍ଟାର୍ଟ କରିବା ଇଣ୍ଡିଆନ କନଷ୍ଟିଚ୍ୟୁସନ। ତ ଭାରତର ସମ୍ବିଧାନ, କନଷ୍ଟିଚ୍ୟୁସନର ଓଡ଼ିଆ ହେଉଛି ସମ୍ବିଧାନ। ତ ଏଇ ଯେଉଁ ସମ୍ବିଧାନ, ତ ଏଇଟା ରହୁଛୁ ଆମେ ଯେଉଁ କରିଛେ, ଆମର ଇଣ୍ଡିଆ ଗୋଟେ ଡେମୋକ୍ରେଟିକ୍ କଣ୍ଟ୍ରି ଆପଣମାନେ ଜାଣିଛନ୍ତି, ଗଣତାନ୍ତ୍ରିକ ଶାସନ। ଏଠି କୌଣସି କୌଣସି ବ୍ୟକ୍ତି ବିଶେଷର ଶାସନ ଚାଲେନି, କୌଣସି କମ୍ୟୁନିଟି ବା କୌଣସି ଗୋଷ୍ଠୀର ଶାସନ ଚାଲେନି, ଏଠି ଶାସନ ଚାଲେ ଲୋକମାନଙ୍କର। ଏଠି କାହାର ଶାସନ ଚାଲେ? ଲୋକମାନଙ୍କର। ଲର ଶାସନ, ନିୟମର ଶାସନ ଚାଲେ। ଆମ ଦେଶର କାହାର ଶାସନ ଚାଲେ? କୌଣସି ରାଜାକୁ ଶାସନ କରନ୍ତିନି, କିମ୍ବା କୌଣସି ଗୋଷ୍ଠୀ, କୌଣସି ମତଲବ ଧନଶାଳୀ ବ୍ୟକ୍ତିମାନଙ୍କର ଗୋଷ୍ଠୀ ମିଶି ମିଶିଗଲେ ସେମାନେ ଶାସନ କରିବେ, ସେମିତି ହୁଏନି ଭାରତରେ। ଭାରତରେ କ'ଣ ଚାଲେ ନା ଲୋକମାନଙ୍କର ଶାସନ ବା ନିୟମର ଶାସନ। ଶାସନ ଆମକୁ କିଏ କରୁଛି? ଆମେ ଲୋକମାନେ ନିଜେ ହିଁ ଆମ ପାଇଁ ନିୟମ ପ୍ରଣୟନ କରୁଛେ, ଆଉ ତାଦ୍ୱାରା ଆମେ ନିଜେ ହିଁ ଶାସିତ ହେଉଛେ। ଏଇଟା ହେଉଛି ଭାରତର ଖାସିୟତ, ମାନେ ଗଣତନ୍ତ୍ର ରାଜ୍ୟର ଏଇଟା ହେଉଛି ଗୋଟେ ମହତ୍ୱପୂର୍ଣ୍ଣ ବିଷୟ। ତ ଭାରତରେ ଶାସନ ଯେଉଁ ହେଉଛି, ଯାହା ବି କିଛି ଚାଲିଛି, ସେଠି ସମ୍ବିଧାନ ଅଛି। ସମ୍ବିଧାନ ମାନେ କ'ଣ? ଯିଏକି ଆମର ବେସିକ୍ ନିୟମ, ବେସିକ୍ ଷ୍ଟ୍ରକ୍ଚର୍, ମାନେ ଆମ ଦେଶ ଚଲାଇବା ପାଇଁ ଯେଉଁ ବେସିକ୍ ଯେଉଁ ଜିନିଷ ଦରକାର, ସେଇଟା ଆମର ସମ୍ବିଧାନ ପ୍ରଣୟତାମାନେ ବହୁତ କିଛି ଆଖି ଆଗରେ ରଖିକି ଆମ ଦେଶର ଷ୍ଟ୍ରକ୍ଚର୍, ଆମ ଦେଶର ଲୋକମାନଙ୍କର, ଆମ ଦେଖ ଦେଶର ବିବିଧତା ଦେଖନ୍ତୁ, ଆମ ଦେଶରେ ବହୁତ ପ୍ରକାର ଭାଷାଭାଷୀର ଲୋକ ରହିଛନ୍ତି। ଏଠି ସବୁ ଦେଶର ବିଭିନ୍ନ ପ୍ରକାର ଭାଷା ଚାଲେ, ସବୁ ଦେଶର କଲଚର୍ ଅଲଗା, ସବୁ ରାଜ୍ୟର କଲଚର୍ ଅଲଗା, ସବୁ ରାଜ୍ୟର ଭାଷାଭାଷୀ ଅଲଗା, ତା ସହିତ ସବୁ ଲୋକମାନଙ୍କର ଚାଲିଚଳଣି, ଖାଦ୍ୟ ପାନୀୟ ପୋଷାକ କତୁ ଆରମ୍ଭ କରି ସବୁ କିଛି ଭିନ୍ନ। କେଉଁ ରାଜ୍ୟର ଦେଖନ୍ତୁ ଆପଣ, ସବୁ ରାଜ୍ୟକୁ ବୁଲି ଆସିକି ଦେଖନ୍ତୁ, ଦେଖନ୍ତୁ ସବୁର ରିସୋର୍ସେସ୍ ବି ଅଲଗା ଅଲଗା ଅଛି, ସବୁ ରାଜ୍ୟର ଷ୍ଟ୍ରକ୍ଚର୍ ଅଲଗା ଅଲଗା। ତା ସହିତ କେଉଁ ରାଜ୍ୟଟା ମରୁଭୂମିର ପାଖରେ ରହିଲାଣି, ତ କେଉଁ ରାଜ୍ୟଟା ଜଙ୍ଗଲରେ ପରିପୂର୍ଣ୍ଣ, କେଉଁ ରାଜ୍ୟରେ ପୁରା ଉର୍ବର ଭୂମିରେ ପରିପୂର୍ଣ୍ଣ, ତ କେଉଁଠି ନଦୀ ରହିଲାଣି, କେଉଁଠି ମାଳଭୂମି ରହିଲାଣି। ଏମିତି ଦେଖ କେତେ ବିବିଧତାରେ ଭାରତ। ତ ସମସ୍ତଙ୍କୁ ଆଖି ଆଗରେ ରଖିକି ଆଉ ସବୁ ଲୋକମାନଙ୍କର କୁ ଇଏ ଆଖି ଆଗରେ ରଖିକି ଏତେ ଲୋକମାନଙ୍କୁ କଣ୍ଟ୍ରୋଲ କରିବା ଗୋଟେ କମ୍ ବଡ଼ ମାନେ କଥା ନୁହଁ, ତଥାପି ବି ସେମାନଙ୍କୁ ଆଖି ଆଗରେ ରଖି ଆମର ସମ୍ବିଧାନ ପ୍ରଣେତାମାନେ ବହୁତ ତାଙ୍କର ବହୁମୂଲ୍ୟ ଜୀବନକୁ ବାଜି ଲଗେଇ କ'ଣ କରିଛନ୍ତି, ଆମ ପାଇଁ ସମ୍ବିଧାନ ବନେଇଛନ୍ତି, ଯେଉଁଟାକି ଗୋଟେ ବେସିକ୍ ଜିନିଷ, ମାନେ ଦେଶ ଚଲାଇବା ପାଇଁ ଯେଉଁ ବେସିକ୍ ଡାଟା ଯାହାକି ଦରକାର, ତାହାରି ଆଧାର ଉପରେ ନେଇକି ଆମେ ଦେଶକୁ ଚଲାଇ ପାରିବା। ଗୋଟେ ବେସିକ୍ ନିୟମ, ନିୟମ ନ ରହିଲେ ଗୋଟେ ସୋସାଇଟି ଚାଲିପାରିବନି। ଦେଖ ଆମେ ମଣିଷ ହେଉଛି ସାମାଜିକ ପ୍ରାଣୀ, ମଣିଷ ସାମାଜିକ ପ୍ରାଣୀ କାହିଁକି କୁହାଯାଉଛି ନା, ଗୋଟେ ସୋସାଇଟି ସେ ବନେଇଛି ଯେଉଁଟାକି ଅନ୍ୟ ପ୍ରାଣୀମାନଙ୍କ ଠାରୁ ଆମକୁ ଅଲଗା କରୁଛି। କ'ଣ ଅଲଗା କରୁଛି ନା, ଆମର ଗୋଟେ ସୋସାଇଟି ଅଛି। ସୋସାଇଟି ମାନେ କ'ଣ? ଗୋଟେ ନିୟମ ଉପରେ ଆଧାରିତ ହୋଇକି ଗୋଟେ ସୋସାଇଟି ଚାଲିବ, ସମାଜ ଚାଲିବ। ଗୋଟେ ନିୟମ ନ ରହିଲେ ସମାଜର ମୂଲ୍ୟ କ'ଣ, ମାନେ କ'ଣ? କିଛି ନାହିଁ। ଦେଖନ୍ତୁ ଜାନୁଆରମାନଙ୍କର କ'ଣ କିଛି, ଦେଖ କୁକୁର ଦେଖନ୍ତୁ, ସେମାନଙ୍କର ସୋସାଇଟି କ'ଣ ଅଛି? କିଛି ନାହିଁ। ତ ସେମାନଙ୍କର ନିୟମ ନାହିଁ, ସୋସାଇଟି ମାନେ କ'ଣ? ଗୋଟେ ନିୟମ ରଖିକି ସେଇ ନିୟମ ଆଧାରିତରେ ଆମେ ସବୁକିଛି କାର୍ଯ୍ୟ ଚାଲିବ, ଯେତିକି ସୁଶୀଳ ହେବ ଆମ ଜୀବନ, ଦେଖ କେତେ ଉନ୍ନତ ରହିଛି, ଆମେ ଘର କରିକି ରହୁଛେ, ତ ଆମର ସିଷ୍ଟମ୍ ଅଛି, କହି ଯଦି ଚୋରି କଲା ଆମେ ପୋଲିସ ପାଖକୁ ଯାଉଛେ, ତ କେତେ ଗୋଟେ ସିଷ୍ଟମ୍ ବନେଇଛେ, ଯେଉଁ ସୋସାଇଟି ବନେଇଛେ, ଯାହାଦ୍ୱାରା ଆମେ କାହିଁକି ଏସବୁ କରିଛେ ନା, ଶାନ୍ତିରେ ସୁଖରେ ଆମେ ଜୀବନ, ଯେଉଁ ମରଣ କତୁରୁ ଜନ୍ମ ପାଖରୁ ମରଣ ପର୍ଯ୍ୟନ୍ତ ଯେଉଁ ସମୟଟା ଆମେ କେମିତି ସୁଖ ଶାନ୍ତିରେ କଟେଇବା। ଆମେ ତ ଜାଣିଛେ ସମସ୍ତେ ଆମେ ଦିନେ ଦିନେ ମରିବା, ତ କିନ୍ତୁ ଯେତିକି ଦିନ ବଞ୍ଚିବା ତା ଗୋଟେ ସିଷ୍ଟମେଟିକ୍ ୱେରେ, ଗୋଟେ ଶାନ୍ତିପୂର୍ଣ୍ଣ ଉପାୟରେ ଆମେ ବଞ୍ଚିବା, ସେଇଥିପାଇଁ ଆମେ ସମାଜ ବନେଇଛେ, ଆଉ ସେ ସମାଜରେ କିଛି ଲ ରଖିଛେ, ସେଇ ଲ ଅନୁସାରେ ହିଁ ଆମର ସମାଜ ଚାଲିବ। ତାକୁ ଯଦି ଭାୟୋଲେଟ୍ କଲା, ଆମେ ସବୁ ସେଇ ସମୟରେ ସିଷ୍ଟମ୍ ବନେଇଛେ, ତାକୁ ଚଲାଯିବ। ଯାହାକି ସେ ଯେଉଁ ମୁଁ କଥା କହୁଛି, ଏତେ ବଡ଼ ଦେଶ, ଦେଖନ୍ତୁ ଭାରତ କେତେ ବଡ଼ ଦେଶ, ଭାରତ ଯେଉଁ ଏତେ ବଡ଼ ଦେଶ, ସେ ଦେଶର ଲୋକ ଏତେ ଜଣ ଲୋକମାନଙ୍କୁ ଗୋଟେ ନିର୍ଦ୍ଦିଷ୍ଟ ମାନେ
ଇଏରେ ଚଲେଇବା ପାଇଁ କଣ୍ଟ୍ରୋଲ କରିବା ପାଇଁ କ'ଣ ଦରକାର? ସମ୍ବିଧାନ ଦରକାର, ମାନେ କିଛି ନିୟମ ଦରକାର। ସେଇ ନିୟମକୁ ହିଁ ଆମେ ସମ୍ବିଧାନ କହୁଛେ, ଯେଉଁକି ବେସିକ୍ ନିୟମ, ଯେଉଁଟା ସୋସାଇଟି ଚାଲିବା ପାଇଁ, ଏତେ ବଡ଼ ସୋସାଇଟି, ଇଣ୍ଡିଆନ ସୋସାଇଟି ଚାଲିବା ପାଇଁ ଯେଉଁ ବେସିକ୍ ନିୟମ ଦରକାର, ଯେଉଁଟାକି ମାନେ ନିହାତି ଦରକାର ଗୋଟେ ମଣିଷ ସମାଜ ପାଇଁ, ସେଇ ସବୁକୁ ଆଧାର କରିକି ଆମ ସମ୍ବିଧାନ ପ୍ରଣେତାମାନେ ଆମ ଭାରତର ଷ୍ଟ୍ରକ୍ଚରକୁ ଆଖି ଆଗରେ ରଖିକି ଲେଖି ଦେଇଛନ୍ତି, ନିୟମ ପୁରା ବନେଇ ଦେଇଛନ୍ତି। ଆଉ ଯାହାକୁ କି ସର୍ବସମ୍ମତି କ୍ରମେ ଆମେ ସବୁ ଲୋକ ତାଙ୍କୁ ମାନି ନେଇଛେ, ଯେଉଁଟାକି ଆମର ବିଧାନ ଆମର ଯେଉଁ ସଂସଦ ପ୍ରଣୟନ ସଭା, ଯେତେବେଳେ ବ୍ରିଟିଶ ମାନେ ଆମ ଦେଶରେ ଶାସନ କରୁଥିଲେ ସେଇ ସମୟରେ ଇଏ ସବୁ କଥା, ଯେଉଁ ଆମର ସେ ଅଲଗା ଟପିକ ପଛରେ କେବେ ଡିସ୍କସନ କରିବା, ସେ ମୁଁ ଖାଲି ସମ୍ୟକ ରୂପେ କହିଦେଉଛି। ସେ ଯେଉଁ ବିଧାନ ମାନେ ମାନେ ଆମର କ'ଣ ସମ୍ବିଧାନ ପ୍ରଣୟନ ସଭାରେ ପାଖାପାଖି ବହୁତ 312 ଜଣ ନା 13 ଜଣ ମେମ୍ବର, ସେଇମାନେ ସବୁ ମିଶିକି, ସେଥିରେ ଯେଉଁ ହେଡ଼ ହେଡ଼ ଆମର ସବୁ ଥିଲେ, ଯେଉଁମାନେ କି ଆମକୁ ପ୍ରତିନିଧିତ୍ୱ କରୁଥିଲେ, ସେମାନେ ସବୁ ମିଶିକି ତାକୁ ଆମର ବିଆର୍ ଆମ୍ବେଦକର, ଆପଣ ମାନେ ନାଁ ଶୁଣିଥିବେ, ଯାହାକି ସମ୍ବିଧାନ ପ୍ରଣୟନ ସଭାର ଯିଏକି ଚେୟାରମ୍ୟାନ୍ ଥିଲେ, ସିଏ ତାଙ୍କର କଣ୍ଟ୍ରିବ୍ୟୁସନ୍ ବହୁତ ରହିଛି। ଦେଖନ୍ତୁ ଆହୁରି ବି ବଡ଼ ଆଉ ଗୋଟେ ବହୁତ କଥା କହିଦେଉଛି, ଏଇଠି ଭାରତରେ ବି ବହୁତ ଟାଇପ୍ର ଲୋକ ଧର୍ମ ସବୁ ଅଛି, ହିନ୍ଦୁ ଜାତି ଧର୍ମ ରୂପରେ ଆମେ ସବୁ ବାଣ୍ଟି ଯାଇଛେ। ତ ଏ ସମସ୍ତଙ୍କୁ ଆଖି ଆଗରେ ରଖି ଗୋଟେ ନିୟମ ବନେଇ ଦେଇଛି, କେମିତି ସେ ମାନେ ଏମିତି ନିୟମ ଯେଉଁଟାକି ଭାରତର ସବୁ ଲୋକମାନଙ୍କୁ ଶାନ୍ତିପୂର୍ଣ୍ଣ ସହଯୋଗପୂର୍ଣ୍ଣରେ ଜୀବନଯାପନ କରିବା ପାଇଁ ସାହାଯ୍ୟ କରିବ, ମାନେ ଯେତେ ଯେଉଁ ବଞ୍ଚିଲା ମରଣ ପାଖରୁ ଯେଉଁ ଜନ୍ମ ପାଖରୁ ଯେଉଁ ମରଣ ଯେଉଁ ବିଚ୍ର ପିରିୟଡ଼ଟାକୁ ଯେମିତି ଶାନ୍ତିପୂର୍ଣ୍ଣରେ ଆମେ ବଞ୍ଚିପାରିବା। ତ ସେଇଥିପାଇଁ ଭାରତର ସମ୍ବିଧାନ ରହିଛି। ସମ୍ବିଧାନ କ'ଣ ଏବେ ବୁଝିଗଲା ନା କ'ଣ? ନା କିଛି ନିୟମ, ଗୋଟେ ବେସିକ୍ ନିୟମ ଗୋଟେ ସମାଜକୁ ଚଲେଇବା ପାଇଁ ଯାହା, ତ ସେଇଟାକୁ ଆମେ ମୋଟାମୋଟି ଭାବରେ ବୁଝିନୁ, ସେଇଟା ଗୋଟେ ସମ୍ବିଧାନ, ସେଠି କିଛି ଲ ଲେଖାଯାଇଛି। କେମିତି ଚାଲିବ ମାନେ ବାପୁରା ଭାରତ ବର୍ଷର ଶାସନ କେମିତି ହେବ, ସବୁ ପ୍ରକାର ସିଷ୍ଟମ କେମିତି ଗଢ଼ି ହେବ, ସବୁ ବେସିକ୍ ଜିନିଷଟାକୁ ଆମେ ଲେଖିକି ରଖିଛନ୍ତି, ଯାହାକୁ ଆମେ ସମ୍ବିଧାନ ବୋଲି କହୁଛେ। ତ ଇଏ ହେଇଗଲା ସମ୍ବିଧାନ। ସେଇ ସବୁ ସମ୍ବିଧାନରେ କ'ଣ କ'ଣ ଲେଖାହେଇଛି ତ ଏବେ ବୁଝି ମାନେ ଗୋଟେ ଛୋଟ ଆଇଡ଼ିଆ ଆସିସାରିବଣି। ତ ସେଇ ଯେଉଁ ମୁଁ କହୁଛି ସେ ସମ୍ବିଧାନ ତାହେଲେ ଗୋଟେ କେମିତି ହେଇଥିବ ଆମର ଲିଖିତ ସମ୍ବିଧାନ, ମାନେ ବହୁତ ଅଲଗା ଦେଶକୁ ଦେଖିବା, କେଉଁ କେଉଁ ଦେଶରେ ଆମର ମାନେ ଲିଖିତ ସମ୍ବିଧାନ ନାହିଁ, ମାନେ ମୌଖିକ ସମ୍ବିଧାନ, ଏଇଟା ଆମର କ'ଣ ଲିଖିକି ଆମେ ଲେଖିକି ରଖିଦେଇଛନ୍ତି, ଏଇ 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 ନିୟମ ଆଧାର ଉପରେ ଆମର ସମାଜଟା ଚାଲିବ, ଆମ ସୋସାଇଟି ପୁରା ଭାରତବର୍ଷ ସେଇ ନିୟମକୁ ଆଧାରିତ କରିକି ଚାଲିବ। ଆମର କ'ଣ କେମିତି ସମ୍ବିଧାନଟା ନିୟମ ଆମଗୁଡ଼ା ସବୁ ବେସିକ୍ ନିୟମ ଗୁଡ଼ାକ ଆମେ ଲିଖିତ ସମ୍ବିଧାନ ଆମେ ଲେଖିକି ରଖିଛନ୍ତି। ଆଉ ଗୋଟେ ମନେ ରଖିବ ଗୋଟେ କ୍ୱେଶ୍ଚିନ୍ ପଡ଼େ ନା, ଭାରତର ସମ୍ବିଧାନ ଯେଉଁ ଲିଖିତ ସମ୍ବିଧାନ ସେଇଟା ସବୁଠାରୁ ବଡ଼, ମାନେ ଏମିତି ଏତେ ଲିଖିତ ମାନେ ଏତେ ବଡ଼ ଲିଖିତ ସମ୍ବିଧାନ ଆଉ କେଉଁ ଦେଶରେ ନାହିଁ, ପୁରା ବିଶ୍ୱକୁ ଯଦି ସବୁ ଦେଶକୁ ଆମେ ଲକ୍ଷ୍ୟ କରିବା, ଭାରତବର୍ଷର ଯେଉଁ ସମ୍ବିଧାନ ସବୁଠାରୁ ବଡ଼ ଲିଖିତ ସମ୍ବିଧାନ, ଏତେ କଥା ତା'ପରେ ବେସିକ୍ ଜିନିଷ ଲେଖା ଦେଇଯାଇଛି। ତ ଆଉ ଗୋଟେ ସମ୍ବିଧାନ ଉପରେ କ୍ୱେଶ୍ଚିନ୍, ଆମର ଫ୍ଲେକ୍ସିବୁଲ୍ ନା ରିଜିଡ଼, ଆମର ରିଜିଡ଼ ସମ୍ବିଧାନ ନା ଫ୍ଲେକ୍ସିବୁଲ୍, ଆମ ସମ୍ବିଧାନକୁ ଚେଞ୍ଜ କରିହେବ ନା ନାହିଁ? ଫ୍ଲେକ୍ସିବୁଲ୍ ଆଉ ରିଜିଡ଼ ମାନେ ବୁଝିପାରୁଥିବ, ରିଜିଡ଼ ମାନେ ପୁରା ରିଜିଡ଼, ସେ ଯିଏକି ଯେ ବେଶୀ ବେସିକ୍ ନିୟମକୁ କେବେ ବଦଳି ଯାଇପାରିବନି, ଆଉ ଯେଉଁଟାର ବେସିକ୍ ନିୟମ ମାନେ ସମ୍ବିଧାନକୁ ଯଦି ବଦଳି ଯାଇପାରେ ତାହେଲେ ତାକୁ ଆମେ ଫ୍ଲେକ୍ସିବୁଲ୍ ବୋଲି କହିବା। ସିମ୍ପୁଲ୍ କଥା ଆପଣମାନେ ବୁଝିପାରୁଥିବେ, ଯେଉଁ ଗୋଟେ ପିଲାକୁ ଆମେ ରିଜିଡ଼ କେତେବେଳେ କହିବା, ଯଦି ସେ ତା ନିୟମକୁ ଜବରଦସ୍ତି ବାନ୍ଧିକି ରଖୁଥିବ ବଦଳୁନଥିବ, ଆଉ କାହାକୁ ଫ୍ଲେକ୍ସିବୁଲ୍ କହିବା, ଯିଏକି ବଦଳି ଯାଉଥିବ ସେ ଫ୍ଲେକ୍ସିବୁଲ୍, ସେମିତିକା ରିଜିଡ଼ ଆଉ ଫ୍ଲେକ୍ସିବୁଲ୍। ତ ଆମର କେମିତିକା ସମ୍ବିଧାନ ଫ୍ଲେକ୍ସିବୁଲ୍, ଯଦି ଜରୁରତ ପଡ଼େ ଆମର ଯେଉଁ ସମ୍ବିଧାନର ଯେଉଁ ବେସିକ୍ ନିୟମ ଲେଖାଯାଇଛି ତାକୁ ବି ଆମେ ବଦଳି ଦେଇପାରିବା, କାହିଁକି ନା ସମୟ ବଦଳିବା ଅନୁସାରେ ଆମକୁ ବି ବଦଳି ଯିବା ପାଇଁ ପଡ଼ିବ, ସେତିକାଳେ ସମୟ ଅନୁସାରେ ଆମର ଯେଉଁ ବେଷ୍ଟ ସମ୍ବିଧାନ ଅଛି, କିନ୍ତୁ ଫିର୍ ବି ଆମର ଆସ୍ତେ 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 ବଦଳି ଚାଲୁଛି, ସମାଜ ବଦଳି ଚାଲୁଛି, ତ ଟାଇମ୍ ବଦଳୁଛି, ତେଣୁକରି ସେଥିପାଇଁ ଆମ ଯାହା ହଉ ଆମର ଥ୍ୟାଙ୍କ୍ସ ଟୁ ଆୱାର ସମ୍ବିଧାନ ପ୍ରଣେତା, ଯେଉଁ ସମ୍ବିଧାନ ପ୍ରଣେତା ମାନେ ଯେଉଁମାନେ ଲେଖିଛନ୍ତି ସେମାନଙ୍କର ବୁଦ୍ଧିକୁ ଦେଖନ୍ତୁ, ତାରିଫ କରନ୍ତୁ, ସେମାନେ ସେଇଟାକୁ ଫ୍ଲେକ୍ସିବୁଲ୍ କରିଦେଇକି ଯାଇଛନ୍ତି, କି ସେମାନେ ସେଥିରେ ବି ବିଶ୍ୱାସ ରଖୁଥିଲେ କି ସମୟ ବଦଳି ଯିବ, ଏଇ ଯେଉଁ ପୁରୁଣା ନିୟମ ବି ତୁଟି ଯାଇପାରେ, ନୂଆ ନିୟମ ବି ଆସିଯାଇପାରେ, ସେଇଥିପାଇଁ ସେ ଫ୍ଲେକ୍ସିବୁଲ୍ ରଖିଛନ୍ତି। ତ ଆମର ସମ୍ବିଧାନ କେମିତିଆ ଫ୍ଲେକ୍ସିବୁଲ୍, ମାନେ ଆମର ଯେଉଁ ସମ୍ବିଧାନର ଯେଉଁ ବେସିକ୍ ନିୟମକୁ ବି ଆମେ ବଦଳେଇବା ପାରିବା, ଏମେଣ୍ଡମେଣ୍ଟ ସେମିତି ପାଇଁ କରିବା, ଏମେଣ୍ଡମେଣ୍ଟ ମାନେ କ'ଣ ସଂଶୋଧନ କରିପାରିବା, ସେଇଟାକୁ ସେମିତି ଗୋଟେ ଜିନିଷ ବି ଲେଖିଦେଇଛନ୍ତି କେମିତି ସଂଶୋଧନ କରାଯାଇପାରିବ। ତ ଏଇସବୁ କଥା ଆମେ ପଢ଼ିବା। ତ ମୋଟାମୋଟି ତରଫରେ ସମ୍ବିଧାନ କ'ଣ ଆଉ ତା'ର ବେସିକ୍ ଜିନିଷ କ'ଣ ଆମର ଭାରତ ସମ୍ବିଧାନ ବିଷୟରେ ବୁଝିଗଲେ, ତ ଏଥିରେ ଦେଖନ୍ତୁ ଆମ ସମ୍ବିଧାନ ଯେଉଁ ଗୋଟେ କିତାବ ଭଳିଆ ମାନେ ମନେ କରନ୍ତୁ, ତ ସେଇଥିରେ କ'ଣ ହେଇଛି 25ଟା ପାର୍ଟ ଅଛି, କେତେଟା ପାର୍ଟ ଅଛି, ସରି କହିଦେଲି 25ଟା ଭୁଲିଲେ, 22ଟା ପାର୍ଟ ଅଛି। ତ କେତେଟା ପାର୍ଟ ଅଛି, 22ଟା ପାର୍ଟ।
ଯେଉଁ 22ଟା ପାର୍ଟ ପାର୍ଟରେ ବିଭକ୍ତ କରାଯାଇଛି, ଯେମିତି ଗୋଟେ ବୁକ୍ ଦେଖନ୍ତୁ ତା ଭିତରେ କିଛି ଚାପ୍ଟର ଥିବ, ସେମିତି ଗୋଟେ ଇଣ୍ଡିଆନ କନଷ୍ଟିଟ୍ୟୁସନ ତାର କେତେଟା ଚାପ୍ଟର ଅଛି, 22ଟା ଚାପ୍ଟର ଅଛି, ମାନେ 22ଟା ପାର୍ଟ। ତ ପ୍ରତି ପାର୍ଟରେ ଧାରା ସବୁ ଅଛି, ମାନେ ଆର୍ଟିକିଲ, ଇଂଲିଶରେ କହନ୍ତି ଆର୍ଟିକିଲ, ଓଡ଼ିଆରେ କହନ୍ତି ଧାରା, ଧାରା ସବୁ ଅଛି। ଦେଖନ୍ତୁ ଆମ ଗୋଟେ ବିଷୟରେ ଚାପ୍ଟର ଚାପ୍ଟର ପଡ଼େ, ସବୁ ହେଡ଼ିଂ ପଏଣ୍ଟ ଆସେ। ତ ସେମିତିକା ଦେଖନ୍ତୁ ମାନେ ସମ୍ବିଧାନ ଗୋଟେ ବହି, ତା ଭିତରେ ରହିଲା ପାର୍ଟ, କେତେଟା ପାର୍ଟ, 22ଟା ପାର୍ଟ, ପୁଣି ପ୍ରତି ପାର୍ଟ ଭିତରେ ଯେଉଁ ହେଡ଼ିଂ ପଏଣ୍ଟ ଗୁଡ଼ାକ, ସେଗୁଡ଼ାକ ଆମେ କ'ଣ କହିବା, ଆର୍ଟିକିଲ। ସେ ଆର୍ଟିକିଲ ଭିତରେ ସବୁ ଡିଟେଲ୍ସରେ ଲେଖା ହେଇଛି, ସିମ୍ପଲ ଗୋଟେ ବହି କଥାକୁ ଆପଣ ଇମାଜିନ୍ କରନ୍ତୁ, ବୁଝି ଯାଇପାରିବେ। ତ ଏମିତି 22ଟା ଆର୍ଟିକିଲ, ଆଉ ପ୍ରତି ଆର୍ଟିକିଲ ଧର କେ ଆର୍ଟିକିଲରେ 4ଟା, ସରି କେ 22ଟା ପାର୍ଟ, କେ 1 ନମ୍ବର ପାର୍ଟରେ 4ଟା ଆର୍ଟିକିଲ, 2 ନମ୍ବର ପାର୍ଟରେ 6ଟା ଆର୍ଟିକିଲ, ଏମିତି କେତିରି 4ଟା, କେଇଟି 6ଟା, କେଇଟି 25ଟା, କେଇଟି 100ଟା, ଏମିତି ଆର୍ଟିକିଲ ରହିକି ତ ଟୋଟାଲ 395ଟା ଆର୍ଟିକିଲ ଅଛି। କେତେଟା ଆର୍ଟିକିଲ, 395ଟା। ଆପଣମାନେ ଯଦି ଦେଖିବେ ୟୁଟ୍ୟୁବରେ, ସରି ଆମର ୱିକିପିଡ଼ିଆରେ ବା ନେଟ୍ରେ ଯାଇକି ଗୁଗୁଲରେ ଆପଣମାନେ ସର୍ଚ୍ଚ କରିବେ, ଆପଣମାନେ ଆର୍ଟିକିଲ ଦେଖିବ 448ଟା, କେଇଟି 450, ଏମିତି ପାରେ ଗଲାଣି। ତା ମାନେ ଏହା ନୁହେଁ ଯେ ସେଇଟା ଭୁଲ, ତା ମାନେ ବି ସେଇଟା ଠିକ, କେମିତିକା ଠିକ ଦେଖନ୍ତୁ, 395ଟା ଟୋଟାଲ ଆମର ଆର୍ଟିକିଲ। ତା ସହିତ ଦେଖନ୍ତୁ ଆମର ଆମର ମୁଁ କହିଥିଲି ଫ୍ଲେକ୍ସିବୁଲ ସମ୍ବିଧାନ, ମାନେ ଆମ ସମ୍ବିଧାନକୁ ବଦଳି ଯାଇପାରିବ, ଧର ଗୋଟେ ଆର୍ଟିକିଲକୁ ଆମେ ବଦଳେଇ ଦେଲେ, ବଦଳିକି କିଛି ଜିନିଷ ଏଡ୍ କଲେ, ଧର 333 ନମ୍ବର ଆର୍ଟିକିଲଟାକୁ ମୁଁ ବଦଳେଇ ଦେଲି, ବଦଳିକି କ'ଣ କଲି, 333 ନମ୍ବର 1, 333 ନମ୍ବର 2, ତ ଦେଖନ୍ତୁ କେତେଟା ହେଇଗଲା, ବର୍ତ୍ତମାନ 333ଟା ବର୍ତ୍ତମାନ 2ଟାରେ ହେଇଗଲା, 333-1, 333-2, ତାହେଲେ 400 ଟୋଟାଲ ଯେଉଁ ଥିଲା ଆମର 395ଟା, ଏବେ କେତେଟା ହେଇଗଲା, 396ଟା। କିନ୍ତୁ ଆକ୍ଚୁଆଲି କ'ଣ, 395ଟା ନମ୍ବର ହେଉଛି 395, ଯଦି ଆମେ ଗଣିବା 395 ଅଛି, କିନ୍ତୁ 333ର 2ଟା ପାର୍ଟ ବାହାର ସାରିଲାଣି, 331ର 5ଟା ପାର୍ଟ ବାହାର ସାରିଲାଣି। ମନେକର ମୁଁ ଏକ୍ଜାମ୍ପଲ ତରଫରୁ କହୁଛି, 1 ନମ୍ବର 2ଟା ପାର୍ଟ ବାହାର, 51 ପାର୍ଟର 5ଟା ପାର୍ଟ ବାହାର ସାରିଲାଣି, ଏମିତି ପାର୍ଟ ପାର୍ଟ ବାହାରିକି ଯଦି ସବୁ ପାର୍ଟକୁ ବି ଗଣିକି କରିବା, ତାହେଲେ 448, 450 ଫାର ହେଇଯିବ। କିନ୍ତୁ କେତେ ଏକରୁ ସିରିଏଲି କେତେ ନମ୍ବର ପର୍ଯ୍ୟନ୍ତ ଅଛି, 395 ପର୍ଯ୍ୟନ୍ତ ଅଛି। ତାହେଲେ ଆମ ମାନେ ମୂଳ ତରଫରୁ ଯଦି କ୍ୱେଶ୍ଚନ୍ ବି ପଚାରିବ ଭାରତ ସମ୍ବିଧାନ ଯେତେବେଳେ ପ୍ରଣୟନ ହେଇଥିଲା ସେତେବେଳେ କେତେଟା ଆର୍ଟିକଲ ଥିଲା, 395ଟା ଆମର ଠିକ୍ କରିବେ, ସେଇଟା ଠିକ୍ ହେବ। ତ 395ଟା ଆର୍ଟିକିଲ ମାନେ କେଉଁଟା, 22ଟା ପାର୍ଟ ଭିତରେ 395ଟା ଆର୍ଟିକିଲ ଅଛି। ତ କିନ୍ତୁ ଆଉ ଆମର କ'ଣ, ସେପାରେଟ କରିକି ଯେତେବେଳେ ସମ୍ବିଧାନ 12ଟା ସିଡ୍ୟୁଲ ଅଛି, ପ୍ରଥମେ ଯେତେବେଳେ ସମ୍ବିଧାନ ପ୍ରଣୟନ ହେଇଥିଲା, କ୍ୱେଶ୍ଚନ୍ ପଚାରିଛେ, ଯେତେବେଳେ ସମ୍ବିଧାନ ଯେତେବେଳେ ପ୍ରଣୟନ ହେଇଥିଲା ସେତେବେଳେ 8ଟା ସିଡ୍ୟୁଲ ଥିଲା, କେତେଟା ସିଡ୍ୟୁଲ ଥିଲା, 22ଟା ପାର୍ଟ, 395ଟା ଆର୍ଟିକିଲ ଆଉ 8ଟା ସିଡ୍ୟୁଲ ଥିଲା। କିନ୍ତୁ ପୁଣି ଆମେ ଯେହେତୁ ଆମର ସମ୍ବିଧାନ ଫ୍ଲେକ୍ସିବୁଲ, ଆମେ ତାକୁ ସଂଶୋଧନ କରିକି ଏବେ ଏଡ୍ କରିସାରିଲେଣି, ଆଉ 4ଟା ନେକ୍ସଟ ସିଡ୍ୟୁଲ ଆଡ୍ କରିଛନ୍ତି, ମାନେ ନୂଆ ଯୋଡ଼ିଛନ୍ତି, ତେଣୁକରି ସିଡ୍ୟୁଲ କେତେଟା ବର୍ତ୍ତମାନ ହେଇଛି, 12ଟା ସିଡ୍ୟୁଲ, ପ୍ରଥମେ କେତେଟା ଥିଲା, 8ଟା, ଏବେ ନୂଆ ପୁଣି 4ଟା ଯୋଗ କରିସାରିଲେଣି, ବର୍ତ୍ତମାନ 12ଟା ସିଡ୍ୟୁଲ। ତେଣୁ ବର୍ତ୍ତମାନର ସ୍ଥିତି ବର୍ତ୍ତମାନ କ'ଣ, ସେଇ 22ଟା ପାର୍ଟ, ପାର୍ଟ ଆଉ ବଢ଼ି ନାହିଁ, ଆର୍ଟିକିଲ ସେଇ 395, କିନ୍ତୁ କେ କେ ଆର୍ଟିକିଲ ସବୁ ବ୍ରାଞ୍ଚ ବାହାର ସାରିଲାଣି, ସବୁ ଯଦି ସେ ବ୍ରାଞ୍ଚକୁ ବି ହିସାବ କରିକି ଆମେ ଦେଖିବା, 450, 400 ପାରିଲାଣି, ହେଲା। କିନ୍ତୁ କେତେଟା ଆର୍ଟିକିଲ, 395ଟା ଆର୍ଟିକିଲ, 22ଟା ପାର୍ଟ, ଆଉ ସିଡ୍ୟୁଲ 8ଟା ଥିଲା, ବର୍ତ୍ତମାନ 4ଟା ଯୋଗ ହେଇକି 12ଟା ହେଇସାରିଛି। ତ ବର୍ତ୍ତମାନ ପରିସ୍ଥିତି ଆପଣମାନେ ବୁଝିପାରୁଥିବେ। ତ ପାର୍ଟ 1ରେ କ'ଣ ଅଛି, ତ ଦେଖନ୍ତୁ ପ୍ରତି 22ଟା ପାର୍ଟରେ ବର୍ତ୍ତମାନ ଆମେ ବୁଝାଇଦେବା ଯେ, ମାନେ 22ଟା ପାର୍ଟ ଯେଉଁ ଅଛି, କେହି କେଉଁ କେମିତିଆ ଚାପ୍ଟର ଗୁଡ଼ାକ ସଜା ହେଇଛି, ଦେଖନ୍ତୁ ପୁରା ଭେରି ସିମ୍ପଲ କଥାଟା, ମାନେ ଚାପ୍ଟର ଗୁଡ଼ାକୁ ବି ସେମିତି ସେମିତି ସଜା ହେଇଛି। ଏଇଟା କେଉଁଠିକା ସମ୍ବିଧାନ, ଭାରତ ସମ୍ବିଧାନ। ତ ପ୍ରତି ଚାପ୍ଟରରେ ବି ଦେଖ କେମିତି କେମିତି ଦେଖନ୍ତୁ, ଆମେ କହି ଯିବି, ଆପଣମାନଙ୍କୁ ଲିଙ୍କ କରିକି ଯିବେ, ବହୁତ ସିମ୍ପଲ। ଦେଖ ପାର୍ଟ 1ରେ କୁହାହେଇଛି, ଫର୍ମେସନ୍ ଅଫ୍ ନ୍ୟୁ ଷ୍ଟେଟ୍ସ, ଅଲ୍ଟରେସନ୍ ନେମ୍ସ ଅଫ୍ ଏକ୍ଜିଷ୍ଟିଂ ଷ୍ଟେଟ୍ସ, ଆଉ ଡିଲ୍ସ ୱିଥ୍ ଟେରିଟୋରି ଅଫ୍ ଇଣ୍ଡିଆ। ଦେଖ ପାର୍ଟ 1ରେ ଇଣ୍ଡିଆନ୍ ଟେରିଟୋରି ଉପରେ କଥା କୁହାହେଇଛି। ଦେଖ ଇଣ୍ଡିଆର ମାନେ ଯେଉଁ ସମ୍ବିଧାନ, ମାନେ ଇଣ୍ଡିଆ ଉପରେ ଯେ ବର୍ଣ୍ଣନା କରାହେଉଛି, ତାର ପ୍ରଥମ ଚାପ୍ଟର କ'ଣ ରହିବ, ଇଣ୍ଡିଆ ଉପରେ କଥା ରହିବ, ଇଣ୍ଡିଆଟା କ'ଣ, ଆଉ ଇଣ୍ଡିଆର କେତେଟା ଷ୍ଟେଟ୍ ଅଛି, ମାନେ ଇଣ୍ଡିଆ ବିଷୟରେ ଡିଟେଲ୍ସ ଦିଆହେଇଛି। ପାର୍ଟ 1ରେ ଇଣ୍ଡିଆ ବିଷୟରେ ଡିଟେଲ୍ସ ଦିଆହେଇଛି, ହେଲା। ତାହେଲେ ସେକେଣ୍ଡ ପାର୍ଟ 2ରେ କ'ଣ କରାହେଇଥିବ, ତାର ଯେଉଁ ପ୍ରଥମେ ରାଜ୍ୟ ଦେଶ ବିଷୟରେ କୁହାହେଲା, ତାପରେ କାହା ବିଷୟରେ କୁହାଯିବ, ଦେଶର ଲୋକମାନଙ୍କ ବିଷୟରେ କୁହାଯିବ କି ନାହିଁ, ଦେଶର ସିଟିଜେନସିପ୍ ବିଷୟରେ। ତାହେଲେ ପାର୍ଟ 2ରେ କାହା ବିଷୟରେ କୁହାହେଇଛି, ସିଟିଜେନସିପ୍, ବୋଲିକି ମନ ଦେଇକି ଧ୍ୟାନ ଦେଇକି ଶୁଣନ୍ତୁ, କାହିଁକିନା କ୍ୱେଶ୍ଚିନ୍ ପଚାରିଦେବ, ସିଟିଜେନସିପ୍ କେଉଁ ପାର୍ଟରେ ବର୍ଣ୍ଣନା କରାହେଇଛି, ଆପଣଙ୍କୁ ପାର୍ଟ 2 ବୋଲି ଠିକ୍ କରିବା ପାଇଁ ପଡ଼ିବ।
ଦେଖନ୍ତୁ ପ୍ରଥମ ପାର୍ଟରେ କ'ଣ ହେଲା, ଇଣ୍ଡିଆ ବିଷୟରେ କୁହାହେଇଗଲା, ଇଣ୍ଡିଆ ତାର ଷ୍ଟେଟ୍ ବିଷୟରେ କ'ଣ ହେଲା, ଇଣ୍ଡିଆ ଗୋଟେ କ'ଣ ନା, ଇଣ୍ଡିଆ ଗୋଟେ ୟୁନିଅନ୍ ଅଫ୍ ଷ୍ଟେଟ୍ସ, ଏ ବିଷୟରେ ପରେ ଚର୍ଚ୍ଚା କରିବା। ମାନେ ପୁରା ଭଲକି ପାର୍ଟ ୱାନ୍ ଭିତରେ ଯେଉଁ ଆର୍ଟିକିଲ୍ ଅଛି ତା ବିଷୟରେ ବି କ'ଣ କ'ଣ କୁହାହେଇଛି ମୁଁ ବର୍ତ୍ତମାନ ସମ୍ୟକ ଉପରେ କହିଦେଉଛି, ଗୋଟେ କନେକ୍ଟ କରିକି ଆପଣ ମନେ ରଖନ୍ତୁ। ପାର୍ଟ ୱାନ୍ରେ କ'ଣ ରହିଲା ନା ଇଣ୍ଡିଆ ବିଷୟରେ ଆଉ ଇଣ୍ଡିଆ ତାର ଷ୍ଟେଟ୍ ବିଷୟରେ, ପୁରା ତା ଟେରିଟୋରି ମାନେ ଯେଉଁ ମେନ୍ ଲ୍ୟାଣ୍ଡ ବିଷୟରେ ସବୁ କିଛି କୁହାହେଇଗଲା। ସେକେଣ୍ଡ କ'ଣ ହେଲା, ଲୋକମାନଙ୍କ କଥା ଯେଉଁ ରହିବେ, ସିଟିଜେନ୍ସିପ୍, ସିଟିଜେନ୍ସିପ୍ କେମିତି ଆସିବ, କେମିତି ସିଟିଜେନ୍ସିପ୍ ମାନେ ଜଣେ ଇଣ୍ଡିଆର ସିଟିଜେନ୍ ହୋଇପାରିବ, ଆଉ କେଉଁ କେସ୍ରେ ତା'ର ଇଣ୍ଡିଆର ସିଟିଜେନ୍ସିପ୍ ତାଙ୍କ ପାଖରୁ ଆମେ ଛଡ଼େଇ ନେବା। ସେକେଣ୍ଡ ପାର୍ଟ ଥ୍ରୀ କୁ ଆସିଗଲା ଫଣ୍ଡାମେଣ୍ଟାଲ ରାଇଟ୍ସ, ଯେଉଁମାନେ ଇଣ୍ଡିଆର ସିଟିଜେନ୍ ହେବେ ତାଙ୍କୁ କିଛି ମୌଳିକ ଅଧିକାର ଦିଆଯିବ, ଯେଉଁ ଅଧିକାର କି ତାଙ୍କ ପାଖରୁ କେବେ ଛଡ଼େଇ ନିଆଯିବ ନାହିଁ, ସବୁ କେସ୍ରେ ତାଙ୍କ ପାଖରେ ସେ ରହିବ। ପୁଣି ବି କିଛି ବି ଅଛି କେଉଁ କେଉଁ କେସ୍ରେ ଫଣ୍ଡାମେଣ୍ଟାଲ ରାଇଟ୍ ଲାଗୁ ହେବନି, ସେଟା ଆମେ ପଛରେ ଦେଖିବା। ଯେତେବେଳେ ନ୍ୟାସନାଲ ଥ୍ରେଟ୍ ସିକ୍ୟୁରିଟି ଆସିବ, ଆମର ଦେଶ କଥା ଉଠିବ, ସେତେବେଳେ ଆମକୁ କିଛି ନା କିଛି ବଳିଦାନ ଦେବା ପାଇଁ ପଡ଼ିବ, ସେଟା ପଛରେ ଦେଖିବା ଆମେ। ତ ଫାଷ୍ଟ ଗଲା କ'ଣ, ଇଣ୍ଡିଆ ବିଷୟରେ କୁହାହେଇଛି ପାର୍ଟ ୱାନ୍ରେ। ପାର୍ଟ ଟୁରେ କ'ଣ କୁହାହେଇଛି ନା ଲୋକମାନଙ୍କ କଥା, ସିଟିଜେନ୍ସିପ୍। ପାର୍ଟ ଥ୍ରୀରେ କାହା କଥା କୁହାଯିବ, ଯେଉଁ ସିଟିଜେନ୍ ମାନେ ରହିଲେ ତାଙ୍କୁ ଫଣ୍ଡାମେଣ୍ଟାଲ ରାଇଟ୍ ଦିଆହେଇଛି, କ'ଣ ମୌଳିକ ଅଧିକାର। ତାହେଲେ ଫଣ୍ଡାମେଣ୍ଟାଲ ରାଇଟ୍ କେଉଁ ପାର୍ଟରେ ଦିଆହେଇଛି, ପାର୍ଟ ନମ୍ବର ଥ୍ରୀ। ପାର୍ଟ ନମ୍ବର ଫୋର୍କୁ ଆସିଯିବା ଡିପିଏସ୍ପି, ପାର୍ଟ ନମ୍ବର କ'ଣ କୁହାହେଇଛି ଡିପିଏସ୍ପି, ତାର ଫୁଲ୍ ଫର୍ମ କ'ଣ, ଡିରେକ୍ଟିଭ୍ ପ୍ରିନ୍ସିପଲ୍ସ ଅଫ୍ ଷ୍ଟେଟ୍ ପଲିସି, ଡିରେକ୍ଟିଭ୍ ପ୍ରିନ୍ସିପଲ୍ସ ଅଫ୍ ଷ୍ଟେଟ୍ ପଲିସି। ଦେଖନ୍ତୁ ପ୍ରତି ୱାର୍ଡ଼କୁ ବୁଝିବା ପାଇଁ ହେଲେ ତାକୁ ଆପଣ ଭାଙ୍ଗି ଭାଙ୍ଗି କରନ୍ତୁ, ଦେଖନ୍ତୁ ଆପଣ ବୁଝିଯିବେ। ଦେଖନ୍ତୁ ଡିରେକ୍ଟିଭ୍ ପ୍ରିନ୍ସିପଲ୍ସ ଅଫ୍ ଷ୍ଟେଟ୍ ପଲିସି, ଷ୍ଟେଟ୍ ପଲିସିର ପ୍ରିନ୍ସିପଲ୍ କ'ଣ, ଡିରେକ୍ସନ୍ ଦେବ, ଯେଉଁ ପ୍ରିନ୍ସିପଲ୍ ଗୁଡ଼ାକ ଯେଉଁ ପଲିସି ଗୁଡ଼ାକ କ'ଣ କରିବ, ମାନେ ଷ୍ଟେଟ୍ରେ ଜଣେ ଜଣେ ପଲିସି ବନାଉଛି ତାକୁ ଯିଏ ଡିରେକ୍ସନ୍ ଦେବ ସେଇଟା ହେଲା ଡିପିଏସ୍ପି। ସପୋଜ୍ ଦେଖନ୍ତୁ ଆପଣ ଗୋଟେ ରାଜ୍ୟରେ, ରାଜ୍ୟ ସରକାର ଗୋଟେ ନିୟମ ବନେଇବ, ସେ କାହାକୁ ଆଖି ଆଧାର କରିକି ନିୟମ ବନେଇବ, କାହାକୁ ଆଖି ଆଗରେ ରଖିକି ନିୟମ ବନେଇବ, ସେଇଟା ହେଲା ଡିପିଏସ୍ପି। ଗୋଟେ କ୍ୱେଶ୍ଚିନ୍ ପଡ଼େ, ଡିପିଏସ୍ପି କ'ଣ ମ୍ୟାଣ୍ଡେଟୋରି, ମାନେ ରାଜ୍ୟ ସରକାର ଯେଉଁ ସମ୍ବିଧାନ ପାର୍ଟ ଫୋର୍ରେ ଯେଉଁ ଡିପିଏସ୍ପି ଲେଖାହେଇଛି, ଯେଉଁ ନିୟମ ଗୁଡ଼ାକ ଲେଖାହେଇଛି ତାକୁ ଆଧାର କରିକି କ'ଣ ନିୟମ ବନେଇବ, ସେଇଟା କ'ଣ ମ୍ୟାଣ୍ଡେଟୋରି, ତାକୁ ଆଖି ଆଗରେ ନ ରଖିଲେ କ'ଣ କିଛି ତା ଉପରେ ଆମେ ଯାଇ କୋର୍ଟରେ କେସ୍ କରିବା ନା, କୋର୍ଟରେ ଆମେ କେସ୍ କରିପାରିବାନି। ଏଇଠି କ୍ୱେଶ୍ଚିନ୍ ଗଲା କ'ଣ, ମ୍ୟାଣ୍ଡେଟୋରି ମାନେ କ'ଣ, ଡିପିଏସ୍ପି ମ୍ୟାଣ୍ଡେଟୋରି ନୁହେଁ, ଯଦି ମ୍ୟାଣ୍ଡେଟୋରି ହେଇଥାନ୍ତା କ'ଣ ହେଇଥାନ୍ତା, ତାହେଲେ ଆମେ ଯାଇକି ତା ଉପରେ କେସ୍ କରିଥାନ୍ତେ, କିନ୍ତୁ ଡିପିଏସ୍ପିକୁ ସମ୍ବିଧାନ ପ୍ରଣୟତମାନେ କହିଛନ୍ତି ଯେ ଏଇଟା ମ୍ୟାଣ୍ଡେଟୋରି ନୁହେଁ। କିନ୍ତୁ ସେଇଟା ଗୋଟେ ଗୋଟେ ମରାଲ ଦୃଷ୍ଟିରୁ ଦେଖ, ମରାଲିଟି ତୁମ ପାଖରେ ରହିବା ସେଇଟା ମ୍ୟାଣ୍ଡେଟୋରି ନୁହେଁ, କିନ୍ତୁ ରହିଲେ କିଛି ଅସୁବିଧା ନାହିଁ। ସେମିତିକା ଏଇ ଡିପିଏସ୍ପିଟା ସେମିତି ଗୋଟେ ମରାଲିଟି ପାର୍ଟ ଭଳିଆ, ମାନେ ସେଇଟା ଯଦି ରୁହନ୍ତା, ତାକୁ ଯଦି ଆଧାର କରିକି ଗୋଟେ ରାଜ୍ୟ ନିୟମ ପ୍ରଣୟନ କରନ୍ତା, ତାହେଲେ ସେଇଟା ଗୋଟେ ବେଟର୍ ହେଇପାରନ୍ତା ବୋଲିକି ସମ୍ବିଧାନ ପ୍ରଣେତାମାନେ ଭାବୁଥିଲେ। ସେଇଥିପାଇଁ ସେମାନେ ତାକୁ ଫ୍ଲେକ୍ସିବୁଲ୍ କରିକି ମାନେ ମ୍ୟାଣ୍ଡେଟୋରି କରିନାହାନ୍ତି। ଦେଖ ମରାଲିଟି ଯଦି ଗୋଟେ ଛୁଆ ପାଖରେ ରହିଲା ସେଇଟା ଭଲ କି ନାହିଁ, ଭଲ, ସେମିତିଆ ହେଉଛି ଜିନିଷଟା। ଡିପିଏସ୍ପି ଗୋଟେ ମରାଲିଟି ସହିତ ତ ଆପଣ ତୁଳନା କରିପାରନ୍ତି। ତ ଡିପିଏସ୍ପି କେଉଁ ପାର୍ଟ ରହିଛି, ପାର୍ଟ ଫୋର୍ରେ। ପାର୍ଟ IVA ଆଉଛି, ଏଇଟା ପାର୍ଟ IVର ଯେଉଁ ପାର୍ଟ ଫୋର୍ର ଗୋଟେ ସବ୍ ପାର୍ଟ, ସେଇଟା କ'ଣ କରାହେଇଛି, ଯେଉଁଟାକି 1976 ମନେ ରଖନ୍ତୁ, ବୋଲିକି ନୋଟ୍ ବି କରିନିଅନ୍ତୁ, 1976 42nd ଆମେଣ୍ଡମେଣ୍ଟ, 42ତମ ସମ୍ବିଧାନ ସଂଶୋଧନ, କେତେତମ, 42ତମ, 42nd ଆମେଣ୍ଡମେଣ୍ଟ ଆକ୍ଟ 1976 କେତେ ମସିହାରେ ହେଇଥିଲା ନା 1976 ମସିହାରେ, ଏଇ ଯେଉଁ ପାର୍ଟ IVA, IVA ମାନେ ଚତୁର୍ଥ ପାର୍ଟର ଯେଉଁ ସବ୍ ପାର୍ଟକୁ ଏଡ଼୍ କରାହେଇଥିଲା, ସେଥିରେ କ'ଣ କରାହେଇଛି ନା, ଏଡ଼୍ କରି କ'ଣ ଏଡ଼୍ କରାହେଲା ନା, ଡ୍ୟୁଟିଜ୍ ଅଫ୍ ସିଟିଜେନ୍ସ, ସିଟିଜେନ୍ ମାନଙ୍କର କର୍ତ୍ତବ୍ୟ, ତାକୁ ତ ଅଧିକାର ଦିଆହେଇଛି, ତାଙ୍କର କର୍ତ୍ତବ୍ୟ କ'ଣ, ସେମାନେ ଦେଶ ପ୍ରତି କ'ଣ କ'ଣ କର୍ତ୍ତବ୍ୟ, ଦେଶ ତ ତାଙ୍କୁ ଅଧିକାର ଦେଲା, କିନ୍ତୁ ଦେଶକୁ ସେମାନେ ତା ପ୍ରତି କ'ଣ, ବାପା ମା' ତ ଆମକୁ ଅଧିକାର ଦେଲେ ତାଙ୍କ ସମ୍ପତ୍ତିର, ଆମେ ତାଙ୍କୁ କ'ଣ ଆମର କିଛି କର୍ତ୍ତବ୍ୟ ରହିବ ନା ତାଙ୍କ ପ୍ରତି, ସେ ଦେଶ ତ ଆମକୁ ଅଧିକାର ଦେଇଛି, ଦେଶରେ ରହିଲେ ଏମିତି ଏମିତି ସୁବିଧା ସୁଯୋଗ ଆମକୁ ଦିଆଯିବ, କିନ୍ତୁ ଆମର ଦେଶ ପ୍ରତି କିଛି କର୍ତ୍ତବ୍ୟ ରହିବ କି ନାହିଁ ସେଇଟା ବର୍ଣ୍ଣନା କରାହେଇଛି। ପୁଣି ଗୋଟେ କ୍ୱେଶ୍ଚିନ୍ ପଡ଼େ, ଏ ଯେଉଁ ଫଣ୍ଡାମେଣ୍ଟାଲ ଡ୍ୟୁଟିଜ୍ ମ୍ୟାଣ୍ଡେଟୋରି ନା ମ୍ୟାଣ୍ଡେଟୋରି ନୁହେଁ, ତା ମାନେ କ'ଣ, ଯଦି ଜଣେ ଫଣ୍ଡାମେଣ୍ଟାଲ ଡ୍ୟୁଟି ତାର ଯେଉଁ କର୍ତ୍ତବ୍ୟ ନୈତିକ ଯେଉଁ ଦେଶ ପ୍ରତି କର୍ତ୍ତବ୍ୟ ଯଦି ସେ ନ ମାନିଲା, ତ ଆମେ କ'ଣ ଯାଇକି କେସ୍ କରିପାରିବା କି ତା ବିରୁଦ୍ଧରେ, ଆନ୍ସର୍ ଆସିବ ନା, କର୍ତ୍ତବ୍ୟ ମ୍ୟାଣ୍ଡେଟୋରି ନୁହେଁ। ଏଇଟା ହେଉଛି ଆମ ଇଣ୍ଡିଆ ମାନଙ୍କର ଅସୁବିଧା, କ'ଣ ଅସୁବିଧା, ଆମେ ସମସ୍ତେ ଅଧିକାର ନେବା ପାଇଁ ଆଗଭର, କିନ୍ତୁ କର୍ତ୍ତବ୍ୟ କରିବା ପାଇଁ କେହି ରାଜି ନୁହନ୍ତି। ସେଇଟାକୁ
ମ୍ୟାଣ୍ଡେଟୋରି କରାହେଇ ନାହିଁ, ଏଇଟା ନିଜର ସ୍ୱେଚ୍ଛାପୂର୍ବକ ନିଜ ଭିତରୁ ଯଦି ବାହାରିବ ଆପଣ ଦେଶପ୍ରତି କର୍ତ୍ତବ୍ୟ କରିବେ, ଏଠି କିଛି ଅସୁବିଧା ନାହିଁ। ତ ଇଏ ହେଲା ପାର୍ଟ IBA ଯେଉଁଟାକି ଏଡ୍ କରାହେଇଛି 1976 ମସିହାରେ ଏଡ୍ କଲା କରାହେଲା। ଦେଖନ୍ତୁ ଫାର୍ଷ୍ଟରୁ କର୍ତ୍ତବ୍ୟ ବୋଲିକି ମାନେ କର୍ତ୍ତବ୍ୟ ଆମ ଦେଶ ପ୍ରତି ସେଇଟା ନଥିଲା ସମ୍ବିଧାନରେ। କେବେ ଏଡ୍ କରାହେଲା ନା 1976 ମସିହାରେ 42ତମ ସମ୍ବିଧାନ ସଂଶୋଧନ, ଏଇଟା ଆପଣ ମନେ ରଖିବେ। ତାପରେ ପାର୍ଟ ବି କି ପଳେଇ ଆସନ୍ତୁ, ଦେଖନ୍ତୁ ସୁରୁବାତ କେମିତି ହେଇଥିଲା। ପ୍ରଥମ ପାର୍ଟରେ କ'ଣ ଥିଲା ନା ହେଉଛି ଦେଶଟା କ'ଣ, ଦେଶ ଆଉ ରାଜ୍ୟ ବିଷୟରେ, ରାଜ୍ୟର ନାଁ କେମିତି ଚେଞ୍ଜ କରିହେବ, ସେଇଟା ହେଉଛି ଫାର୍ଷ୍ଟ ପାର୍ଟରେ ଥିଲା। ସେକେଣ୍ଡରେ ଲୋକମାନଙ୍କ କଥା କୁହାଯାଇଥିଲା, ସିଟିଜେନସିପ୍। ଥାର୍ଡ଼ରେ କ'ଣ କରାହେଲା, ସେମାନଙ୍କୁ ଅଧିକାର ଦିଆହେଲା, ଫଣ୍ଡାମେଣ୍ଟାଲ ରାଇଟ୍। ଫୋର୍ଥରେ କ'ଣ କରାହେଲା, DPSP ବା ଫଣ୍ଡାମେଣ୍ଟାଲ ଡ୍ୟୁଟିଜ୍। DPSP ଆଉ ଫଣ୍ଡାମେଣ୍ଟାଲ ଡ୍ୟୁଟି ମାନେ ରାଜ୍ୟ ଯେଉଁ ଚାଲିବ ସେ କେମିତି କେଉଁ ଅଧୀନରେ ଚାଲିବ, ଚାରିଟା କଥା ଚାଲିଲା। ପଞ୍ଚମ କଥା ପଳେଇ ଆସିବା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ, ଏବେ ସବୁ ଦେଶ ବିଷୟରେ କହିଦେଲେ, ଏବେ ସରକାର ଗଠନ କରିବା, କ'ଣ କରିବା, ସରକାର ଗଠନ କରିବା। ପାର୍ଟ ଭିରେ ସରକାର ଗଠନ କ'ଣ କରିବ ମାନେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କଥା କୁହାଯିବ। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କେମିତି ଚାଲିବ, ପୁରା ଯେଉଁ ଭାରତ ସରକାର ବା ପୁରା ଭାରତବର୍ଷ ଯେଉଁ ବଡ଼ ଭାରତ ଦେଖୁଛନ୍ତି, ଯାହାକି ୟୁନିଅନ୍ ଅଫ୍ ଷ୍ଟେଟ୍ସ ମାନେ ରାଜ୍ୟମାନଙ୍କର ମିଶ୍ରଣ, ସେ ଷ୍ଟେଟ୍ରେ ସରକାର କେମିତି ଗଠନ କରାଯିବ, କେଉଁଠି, ପୁରା ସେଣ୍ଟର ଉପରେ, ୟୁନିଅନ୍ ୟୁନିଅନ୍ ଗଭର୍ଣ୍ଣମେଣ୍ଟ ବା ସେଣ୍ଟ୍ରାଲ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଆମେ ଯାହାକୁ କହୁଛି, ସେଇଟା କେମିତି ଗଠନ କରାଯିବ, ପ୍ରେସିଡେଣ୍ଟ କେମିତି ହେବେ, କେମିତି ପ୍ରଧାନମନ୍ତ୍ରୀ ହେବେ, କେମିତି ସବୁ ଆମର ମାନେ ଚିଫ୍ ଜଷ୍ଟିସ୍ ସୁପ୍ରିମକୋର୍ଟର ସବୁ ଜଷ୍ଟିସ୍ ଆମେ ଆପଏଣ୍ଟମେଣ୍ଟ କରାଯିବ, ଆଉ ଆମର ରହିଲେ ହେଉଛି ଆଟର୍ଣ୍ଣି ଜେନେରାଲ, ଲୋକସଭାରେ କେମିତି ହେବ, ପାର୍ଲିଆମେଣ୍ଟ କେମିତି ଚାଲିବ, ରାଜ୍ୟସଭା, ଇଏ ସବୁ ବିଷୟରେ ମାନେ ପୁରା ସେଣ୍ଟର ଉପରେ କଥାବାର୍ତ୍ତା ଗୁଡ଼ାକ ପାର୍ଟ ଭିରେ ଚାଲିଗଲା। ପାର୍ଟ ତାପରେ ଆସିଲା ପାର୍ଟ ଭି ଆଇ, ପାର୍ଟ ସିକ୍ସ। ପାର୍ଟ ସିକ୍ସରେ କାହା କାହା ଭିତରେ କଥା ହେଇଛି ନା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ସେଣ୍ଟର ଉପରେ ଚାଲିଗଲା। ତାପରେ କିଏ ଗଭର୍ଣ୍ଣମେଣ୍ଟ ଅଛି, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ, ସବୁ ରାଜ୍ୟରେ କେମିତି ସରକାର ହେବ, ପ୍ରାଇମ୍ ମିନିଷ୍ଟରଙ୍କ ବିଷୟରେ, ରାଜ୍ୟ ସରକାର ମାନେ ଆସିଗଲା ପ୍ରାଇମ୍, ସରି ଚିଫ୍ ମିନିଷ୍ଟର, ମୁଖ୍ୟମନ୍ତ୍ରୀ, ଗଭର୍ଣ୍ଣରଙ୍କ ବିଷୟରେ କୁହାଯିବ। ତା ସହିତ ଆଉ ଯେଉଁ ଷ୍ଟେଟ୍, ସବୁ ଷ୍ଟେଟ୍ର ହାଇକୋର୍ଟ, ଯେଉଁ ଯେ ଯେ ଷ୍ଟେଟ୍ର ହାଇକୋର୍ଟ ଅଛି, ତ ସେ ହାଇକୋର୍ଟ ବିଷୟରେ, ହାଇକୋର୍ଟର ଯେଉଁ ତା ଜଜ୍ ମାନେ ଜଜ୍ ମାନେ କେମିତି ଆପଏଣ୍ଟମେଣ୍ଟ ହେବେ, ତାଙ୍କ ଡ୍ୟୁଟିଜ୍ କ'ଣ, ତାଙ୍କର ମାନେ ତାଙ୍କର ସାଲାରି କ'ଣ, ତାଙ୍କ ବିଷୟରେ ସବୁ ପାଇବ କେଉଁଠି। ପାର୍ଟ VIରେ ତାପରେ ଆମେ ପାର୍ଟ 7କୁ ପଳେଇବା। ଦେଖନ୍ତୁ ପ୍ରଥମେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଆସିଲା ପାର୍ଟ 5ରେ, ପାର୍ଟ 6ରେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ବିଷୟରେ, ସବୁ ସେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ରିଲେଟେଡ଼୍ ଯେତେ ସବୁ ଲୋକ ଅଛନ୍ତି, ତାଙ୍କର ଡ୍ୟୁଟିଜ୍, ତାଙ୍କର କେମିତି ସିଲେକ୍ସନ୍ ପ୍ରୋସିଜିଓର, ସେ ଦେଖ ବେସିକ୍ ଜିନିଷ ମୁଁ କହିଥିଲି ନା ସମ୍ବିଧାନରେ କ'ଣ ଲେଖା ହେଇଛି, ଯେଉଁ ବେସିକ୍ ଯେଉଁ ସିଷ୍ଟମ ଯେଉଁ ବେସିକ୍ ଆଇଡ଼ିଆଜ୍, ବେସିକ୍ ପ୍ରିନ୍ସିପଲ୍ସ, ଯାହାକୁ ଆଧାର କରିକି ଆମ ସିଷ୍ଟମଟାକୁ ଆମେ ଗଢ଼ିବା, ଯେଉଁ ଟୋଟାଲ ସିଷ୍ଟମଟାକୁ ଆମେ ଗଢ଼ିଛନ୍ତି, ଯେଉଁ ସୋସାଇଟି ବା ସିଷ୍ଟମଟାକୁ ଆମେ କେମିତି ଗଢ଼ିବା, ସେ ସିଷ୍ଟମଟା କେମିତି ଗଢ଼ିବା ସେଠି ଲେଖା ହେଇଛି। ଏଠି ସବୁ ଲେଖା ହେଇଛି କେମିତି ଆମେ ମୁଖ୍ୟମନ୍ତ୍ରୀ ବାଛିବା, କେମିତି ତାଙ୍କର ଷ୍ଟ୍ରକ୍ଚର କେମିତି ହେବ, ମାନେ ତାଙ୍କର ଡ୍ୟୁଟିଜ୍ କ'ଣ ରହିବ, ତାଙ୍କର ସାଲାରି କେତେ ରହିବ, ତାଙ୍କର ମାନେ କର୍ତ୍ତବ୍ୟ କ'ଣ ରହିବ, ସେସବୁ ବିଷୟରେ କେମିତି ଶପଥ ଗ୍ରହଣ କରିବେ, କ'ଣ କରିବେ, ତାଙ୍କ ବିଷୟରେ ସବୁ ରହିଛି ହେଲା। ତାପରେ ପୁଣି ପାର୍ଟ 7କୁ ଆମେ ପଳେଇ ଆସନ୍ତୁ। ପାର୍ଟ 7 କ'ଣ କହୁଛି, ଯେଉଁଟାକି ଆଉ ଏବେ ନାହିଁ, ପାର୍ଟ 7 ବର୍ତ୍ତମାନ ଆଉ ନାହିଁ, ଯେଉଁଟାକି ମାନେ ଡିଲିଟ୍ କରାହେଇଛି। କେତେ କେବେ ଡିଲିଟ୍ କରାହେଲା ନା 1956 ମସିହାରେ, କେତେ ମସିହାରେ, 1956 ମସିହାରେ ଡିଲିଟ୍ କରାହେଇଛି, 7th Amendment ଆକ୍ଟ ଅନୁସାରେ, 7th Amendment ଆକ୍ଟ ଅନୁସାରେ ଏଟାକୁ ଡିଲିଟ୍ କରାହେଇଛି। ଆପଣମାନଙ୍କୁ ଏଇଠି ଗୋଟେ ମୁଁ କ୍ୱେଶ୍ଚିନ୍ ପଚାରୁଛି, ତ ଏଇଟା କମେଣ୍ଟରେ ଦେଖ ଯଦି ପାରିବେ ଦେବେ, କାହିଁକି ମାନେ ଏଇସବୁ 7th Amendment ଯେଉଁ ଆମର ପାର୍ଟ 7ଟାକୁ ଯେଉଁ ଡିଲିଟ୍ କରାଗଲା, ଆ ଭିତରେ କ'ଣ ଏମିତି ଥିଲା ଯେଉଁଟାକି ଡିଲିଟ୍ କରାହେଲା, ଏଇଟା ଆପଣ ନେଟ୍ରେ ସର୍ଚ୍ଚ କରିକି କେଉଁଠି କ'ଣ ପଚାରିକି ଆପଣମାନେ ଜଣେଇବେ। ତ ପାର୍ଟ 8କୁ ଆମକୁ ପଳେଇଯିବା। ପାର୍ଟ 8 ଦେଖନ୍ତୁ ଆମେ ସବୁ ସିରିଏଲି କେମିତି ଆଉଛେ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତାପରେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ। ପାର୍ଟ 8କି କ'ଣ କିଏ ଆସିବ, ୟୁନିଅନ୍ ଟେରିଟୋରିଜ୍ ରହିଗଲା, କେନ୍ଦ୍ରଶାସିତ ଅଞ୍ଚଳ, ଆମେ ତ ଭାରତ କଥା କହିଦେଲେ, ରାଜ୍ୟ କଥା କହିଦେଲେ, ତାପରେ କିଏ ରହିଲା, କେନ୍ଦ୍ରଶାସିତ ଅଞ୍ଚଳ, କେନ୍ଦ୍ରଶାସିତ ଅଞ୍ଚଳର କଥା ଏବେ ଚାଲିବ। ଦେଖନ୍ତୁ ଆମେ ଗଭର୍ଣ୍ଣମେଣ୍ଟ ଏବେ ସରକାର ଗଠନ କରିଦେଲେ, ପାର୍ଟ 9କି ଆସିଯିବା। ପାର୍ଟ 9ରେ କ'ଣ ରହିଛି ନା, ସେ ହେଉଛି ଆମର ପଞ୍ଚାୟତିରାଜ ଆଉ ହେଉଛି ମ୍ୟୁନିସିପାଲିଟି। ଦେଖନ୍ତୁ ଆମେ ତ ଷ୍ଟେଟ୍ ବୁଝିଗଲୁ ମାନେ ରାଜ୍ୟ ଦେଶ ବୁଝିଲେ, ରାଜ୍ୟ ବୁଝିଲେ, ତାପରେ ହେଉଛି କେନ୍ଦ୍ରଶାସିତ ଅଞ୍ଚଳ ବୁଝିଲେ, ଆହୁରି ତା ସହିତ ଗଭର୍ଣ୍ଣମେଣ୍ଟ ବି ମାନେ ନୂଆ ଗଭର୍ଣ୍ଣମେଣ୍ଟ ଆମର ସବୁ ହେଇନି, ପଞ୍ଚାୟତ ସିଷ୍ଟମ ମାନେ ଆମର ଦେଖ କ୍ଷମତା ବିକେନ୍ଦ୍ରୀକରଣ କରି କରି କେମିତି ଆସୁଛେ, ସେଣ୍ଟର ପାଖରେ କ୍ଷମତା ରହିଲା, ତାପରେ ରାଜ୍ୟ ପାଖରେ କ୍ଷମତା ରହିଲା, ରାଜ୍ୟ ଭିତରେ ପୁଣି ମ୍ୟୁନିସିପାଲିଟି ଯେଉଁ ସହରାଞ୍ଚଳ ସିଏ କ୍ଷମତା ପାଇଲେ, ତା ସହିତ ଗ୍ରାମାଞ୍ଚଳର ବିକାଶ ପାଇଁ ଯେଉଁ ଗ୍ରାମ ପଞ୍ଚାୟତ, ପଞ୍ଚାୟତରାଜ, ତ ଇଏ ଦେଖନ୍ତୁ, ତ କ୍ଷମତା ବିକେନ୍ଦ୍ରୀକରଣ ହେଉଛି, ସେ ଯେଉଁ ସେଠିକା ସରକାର କଥା କୁହାହେଇଛି କେଉଁଠି, ପାର୍ଟ
9ରେ ଏଇଟା ଦେଖନ୍ତୁ ଆପଣ ମାନେ ଆର ଡିଟେଲ୍ସ ନେଟ୍ରୁ ବି କଲେକ୍ସନ୍ କରିପାରିବେ ଯେଉଁ ବହିଟା ଆପଣ ଦେଖନ୍ତୁ ମୁଁ ଖାଲି କହିଦେଉଛି ଯେ କେମିତି ସିଷ୍ଟମ୍ଟା କେମିତି ହେଉଛି ଆକୁ ମନେ ରଖିବା ପାଇଁ ଗୋଟେ ତରିକା ପାର୍ଟ 10ରେ କ'ଣ ଅଛି ନା ସିଡ୍ୟୁଲ୍ଡ ଆଣ୍ଡ ଟ୍ରାଇବାଲ୍ ଏରିଆଜ୍ ସିଡ୍ୟୁଲ୍ଡ ଆଣ୍ଡ ଟ୍ରାଇବାଲ୍ ଏରିଆଜ୍ ସିଡ୍ୟୁଲ୍ଡ ଆଉ ଟ୍ରାଇବାଲ୍ ଏରିଆଜ୍ କ'ଣ ଯେଉଁ ଟ୍ରାଇବାଲ୍ ଏରିଆ ଆପଣ ବୁଝିପାରୁଛନ୍ତି ଆଦିବାସୀ ଯେଉଁ ଅଞ୍ଚଳ ଯେଉଁମାନଙ୍କୁ ଯେଉଁ ପାଖରେ ଏପର୍ଯ୍ୟନ୍ତ ଆମେ ପହଞ୍ଚି ପାରିନାହାନ୍ତି ଟିକିଏ ଅପହଞ୍ଚ ଯେଉଁମାନେ ଟିକିଏ ଅଧିକା ବିକଶିତ ହୋଇପାରିନାହାନ୍ତି ଯେଉଁମାନେ ବଣ ଜଙ୍ଗଲ ଭିତରେ ରହିଯାଇଛନ୍ତି ଏମିତି ବି ବହୁତ କିଛି ଇଣ୍ଡିଆ ଗୋଟେ ବହୁତ ଇଏ ନା ବଡ଼ ଜାଗାଟା ତ ତା ଭିତରେ ବି ଏମିତି କିଛି ଏରିଆ ରହିଛି ଯାହା ପାଖରେ ମାନେ ସୁଦୂର ଅଞ୍ଚଳ ଯେଉଁ ମାନେ ସୁଦୂର କହିବିନି ଦୂର ଅଞ୍ଚଳ ସୁଦୂର ତ ହେଲା ନିକଟ ଦୂର ଅଞ୍ଚଳ ଯେଉଁମାନେ କି ଆମେ ପହଞ୍ଚି ପାରିନାହାନ୍ତି ସେ ଏରିଆରେ ଯେଉଁ ଲୋକ ମାନେ ରହିଲା ଟ୍ରାଇବାଲ୍ ଏରିଆଜ୍ ସିଡ୍ୟୁଲ୍ଡ ଏରିଆଜ୍ ତା ଉପରେ ଏଠି ଡିଲ୍ କରାହେଇଛି ତା ବିଷୟରେ ସବୁ କୁହାହେଇଛି ସେଠିକାର ସିଷ୍ଟମ୍ କେମିତି କ'ଣ ରହିବ ଦେଖନ୍ତୁ ଆମ ସ୍ୱଚ୍ଛକୁ ଦେଖନ୍ତୁ ଆମର ସମ୍ବିଧାନ ପ୍ରଣେତାମାନଙ୍କୁ ସେ ସବୁକିଛି ଭାବିପାରିଛନ୍ତି ତ ପାର୍ଟ 11 ପାର୍ଟରେ କ'ଣ ରହିଛି ଏବେ ସବୁ ଟେରିଟୋରି ବିଷୟରେ କୁହାହେଲା ମାନେ ଲ୍ୟାଣ୍ଡ ଗଭର୍ଣ୍ଣମେଣ୍ଟ ସବୁ ସରକାର ହେଇଗଲା ତାପରେ ରିଲେସନ୍ ବିଟୁଇନ୍ ୟୁନିଅନ୍ ଆଣ୍ଡ ଷ୍ଟେଟ୍ସ ରାଜ୍ୟ ଆଉ ଦେଶ ମଧ୍ୟରେ ୟୁନିଅନ୍ ଯେଉଁ ସଂଘ ଭାରତ ଗୋଟେ କ'ଣ ୟୁନିଅନ୍ ଅଫ୍ ଷ୍ଟେଟ୍ସ ସେ ୟୁନିଅନ୍ ଆଉ ଷ୍ଟେଟ୍ ଭିତରେ ପ୍ରତି ଷ୍ଟେଟ୍ ବିଷୟରେ ରିଲେସନ୍ କେମିତି ରହିବ ସେଣ୍ଟର ହେଡ଼୍ ଆଉ ତାଙ୍କର ଯେଉଁ ସଭ୍ୟମାନଙ୍କ ଭିତରେ କେମିତିଆ ରିଲେସନ୍ ରହିବ ଷ୍ଟେଟ୍ ଆଉ ୟୁନିଅନ୍ ଭିତରେ ରିଲେସନ୍ କେମିତି ରହିବ ସେଟା କେଉଁଠି ବର୍ଣ୍ଣନା କରାହେଇଛି ନା ପାର୍ଟ 1 ଆଇରେ ତାପରେ ପାର୍ଟ 1 ଆଇରେ କ'ଣ ବର୍ଣ୍ଣନା କରାହେଇଛି ନା ଡିଷ୍ଟ୍ରିବ୍ୟୁସନ୍ ଅଫ୍ ରେଭେନ୍ୟୁ ବିଟୱିନ୍ ୟୁନିଅନ୍ ଆଣ୍ଡ ଷ୍ଟେଟ୍ ଯେଉଁ ରାଜସ୍ୱ ଏକଠା କରାଯିବ ଆମେ ଯେଉଁ ଟ୍ୟାକ୍ସ ଦେଇକି ସବୁ ରାଜସ୍ୱ ରାଜକୋଷ ଯେଉଁ ଭରିବା ସେ ରାଜକୋଷର କିଏ କେତେ ଟଙ୍କା ନେବ ଷ୍ଟେଟ୍ କେତେ ଟଙ୍କା କେତେ ପରସେଣ୍ଟ ନେବ ସେଣ୍ଟ୍ରାଲ କେତେ ପରସେଣ୍ଟ ନେବ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତ ସେଣ୍ଟ୍ରାଲକୁ କେତେ ଯିବ ରାଜ୍ୟ ପାଖରେ ଦେଖନ୍ତୁ ପ୍ରତି ରାଜ୍ୟରୁ ଦେଖ ଦେଖନ୍ତୁ ଟ୍ୟାକ୍ସ ଯାଉଛି ଓଡ଼ିଶା ରାଜ୍ୟରୁ ବି ଟ୍ୟାକ୍ସ ଯାଉଛି ଛତିଶଗଡ଼ ରାଜ୍ୟରୁ ବି ଟ୍ୟାକ୍ସ ଯାଉଛି ୱେଷ୍ଟବେଙ୍ଗ ପଶ୍ଚିମବଙ୍ଗରୁ ବି ଟ୍ୟାକ୍ସ ଯାଉଛି ଏପଟେ ମଧ୍ୟପ୍ରଦେଶରୁ ବି ଟ୍ୟାକ୍ସ ଯାଉଛି ସେ ତ ମଧ୍ୟପ୍ରଦେଶ ଏରିଆର ଯେଉଁ ଯେତିକି ଟ୍ୟାକ୍ସ କଲେକ୍ସନ୍ ହେବ ମଧ୍ୟପ୍ରଦେଶ କିଛି ରଖିବ ଆଉ କିଛି କାହାକୁ ଦେବ ସେଣ୍ଟରକୁ ଦେଇଦେବ ଓଡ଼ିଶା ସରକାର କ'ଣ କରିବେ ଓଡ଼ିଶା ଅଞ୍ଚଳରୁ ଯେତିକି ଟ୍ୟାକ୍ସ କଲେକ୍ସନ୍ ହେବ ସେ ତାଙ୍କ ପାଖରେ କିଛି ରଖିବେ ସେଣ୍ଟରକୁ କିଛି ଦେଇଦେବେ ଏଇ ଯେଉଁ ଦେଖନ୍ତୁ ରେଭେନ୍ୟୁ ଡିଷ୍ଟ୍ରିବ୍ୟୁସନ୍ କିଏ କେତେ ରେଭେନ୍ୟୁ ଡିଷ୍ଟ୍ରିବ୍ୟୁସନ୍ କରିବ ଏଇଠି ଗୋଟେ କଥା କହିଦେଉଛି ନୂଆ କଥା ଏମିତି କିଛି ସ୍ପେଶିଆଲ ଷ୍ଟେଟ୍ କାଟେଗୋରି ପାଇଛନ୍ତି କିଛି ଷ୍ଟେଟ୍ ଏମିତି କିଛି ରାଜ୍ୟ ଏମିତି ଅଛନ୍ତି ତାଙ୍କୁ ସ୍ପେଶିଆଲ କାଟେଗୋରିରେ ରଖାହେଇଛି ଏକ୍ଜାମ୍ପଲ୍ ହେଉଛି ଜାମ୍ମୁ ଆଣ୍ଡ କାଶ୍ମୀର ସେ କ'ଣ ମାନେ ତାଙ୍କର ଯେତିକି ରେଭେନ୍ୟୁ ସେଇ ଏରିଆରୁ ସେମାନେ କଲେକ୍ସନ୍ କରିବେ ସେ ନିଜ ପାଖରେ ରଖିଦେବେ ସେଣ୍ଟରକୁ କିଛି ଦେବେ ନାହିଁ କାହିଁକିନା ସେ ନିଜ ସେଇ ଏରିଆର ଉନ୍ନତି କରିବା ପାଇଁ ତାଙ୍କୁ ସେମିତି ଗୋଟେ ସ୍ପେଶିଆଲ କାଟେଗୋରି ଦେଇଛି ଏମିତି ଆନ୍ଧ୍ରପ୍ରଦେଶ ସେମାନେ ରାଜ୍ୟମାନେ ବି ସ୍ପେଶିଆଲ କାଟେଗୋରି ମାଙ୍ଗ କରୁଛନ୍ତି ସ୍ପେଶିଆଲ କାଟେଗୋରି ମାଙ୍ଗ କରିଦେଲେ କ'ଣ ହେବ ମାନେ ନିଜ ରାଜ୍ୟ ଅଞ୍ଚଳରୁ ତ ଯେତିକି ରେଭେନ୍ୟୁ କଲେକ୍ସନ୍ ହେଲା ସେମାନେ ନିଜ ପାଖରେ ରଖିଦେଲେ ଯେହେତୁ ସେମାନେ ସେଣ୍ଟରର ଗୋଟେ ସଂଘ ସେଣ୍ଟରର ଗୋଟେ ସଭ୍ୟ ସେଣ୍ଟରରୁ ବି ତାଙ୍କୁ କିଛି ହେଲ୍ପ ମିଳିବ କି ନାହିଁ ମିଳିବ ଡେଫିନେଟଲି ମିଳିବ ଦେଖନ୍ତୁ ଗୋଟେ ଏକ୍ଜାମ୍ପଲ୍ ଗୋଟେ ଦେଖନ୍ତୁ ଗୋଟେ ଧର ଗୋଟେ କମିଟି ଆମେ ଗଠନ କରିଛେ କମିଟିର ଜଣେ ହେଡ଼୍ ସବୁ ଆମେ ଏମିତି କ'ଣ କରିବା ଧର ସବୁ କମିଟିମାନଙ୍କୁ ଆମେ କହିବା କଲେକ୍ସନ୍ କରିକି ପଇସା କିଛି କିଛି ଦିଅ କିନ୍ତୁ ଜଣକୁ କହିଦେବା ଯେ ତୁ ଯେଉଁଟା କଲେକ୍ସନ୍ କରିବୁ ତୋ ପାଖରେ ରଖିଦେବୁ ସେ ତ ତା ପାଖରେ ରଖିଦେଲା ଯେହେତୁ ସେ କମିଟିର ଜଣେ ମେମ୍ବର ଟୋଟାଲ୍ ଉପରେ ଯଦି କଲେକ୍ସନ୍ ହେଇଥିଲା ତାକୁ ତା ପାଖରେ କିଛି ପଡ଼ିବ କି ନାହିଁ ନିହାତି ପଡ଼ିବ କିଛି ତାକୁ ଦିଆଯିବ ସେମିତି ଯେଉଁମାନେ ସ୍ପେଶିଆଲ କାଟେଗୋରି ପାଇଛନ୍ତି ସେ ରାଜ୍ୟରୁ ସବୁ ରେଭେନ୍ୟୁ ତ ସେମାନେ ନିଜ ପାଖରେ ରଖିଦେଲେ ତା ସହିତ ସେଣ୍ଟର ବି ପାଇଲେ ସେଥିପାଇଁ ସେମାନେ ଟିକେ ଅଧିକ ଉନ୍ନତି କରିବେ ନିହାତି କରିବେ ତ ସେଇ ଅଧିକା ଉନ୍ନତି କରିବା ପାଇଁ ତାକୁ ସ୍ପେଶିଆଲ କାଟେଗୋରି ରହିଛି ଆଉ କିଛି ସର୍ତ୍ତ ବି ଥିଲା ସେଇଟା ଆମେ ପରେ ଡିସ୍କସନ୍ କରିବା କାହିଁକି ସେ ଜାମ୍ମୁ କାଶ୍ମୀର କି ସ୍ପେଶିଆଲ କାଟେଗୋରି ଦିଆହେଇଛି ତ ତାପରେ ଦେଖନ୍ତୁ ଇଏ ତ ଡିଷ୍ଟ୍ରିବ୍ୟୁସନ୍ ଉପରେ ରେଭେନ୍ୟୁ ଚାଲିଗଲା ତାପରେ କ'ଣ ଆସିବ କେମିତିଆ ଟ୍ରେଡ୍ ହେବ କେମିତିଆ କମର୍ସ ହେବ ଇଣ୍ଟରକର୍ସ ୱିଦିନ୍ ଦ ଟେରିଟୋରି ଅଫ୍ ଇଣ୍ଡିଆ ମାନେ ଗୋଟେ ରାଜ୍ୟରୁ ଆଉ ଗୋଟେ ରାଜ୍ୟ ଭିତରେ ଟ୍ରେଡ୍ କେମିତି ଚାଲିବ ବ୍ୟାପାର କେମିତି ଚାଲିବ ବାଣିଜ୍ୟ କେମିତି ଚାଲିବ କେଉଁ କେଉଁ ଆଧାର କେଉଁ ରୁଲ୍ କ'ଣ ବନାଯିବ କେମିତି ଇଏ କରାଯିବ ସେସବୁ ବିଷୟରେ ପାର୍ଟ 13ରେ ଆମର ବର୍ଣ୍ଣନା କରାହେଇଛି ତାପରେ ପାର୍ଟ 14 ଦେଖନ୍ତୁ ଇଏ ସବୁ ତ କଥା ଚାଲିଗଲା ମାନେ ରାଜ୍ୟ ତାଙ୍କର ରେଭେନ୍ୟୁ ତାଙ୍କର ଯେଉଁ ଏପଟ ସେପଟ ଏ ରାଜ୍ୟରୁ ସେ ରାଜ୍ୟ ପଶିବା ପାଇଁ କ'ଣ ନିୟମ ଏସବୁ ସେମିତି ସବୁ ଚାଲିଗଲା ତାପରେ କ'ଣ ଆସିଲା UPSC ପବ୍ଲିକ୍ ସର୍ଭିସ୍ କମିଶନ୍ ୟୁନିଅନ୍ ପବ୍ଲିକ୍ ସର୍ଭିସ୍ କମିଶନ୍ ଦେଖନ୍ତୁ ଆମର ଯେଉଁ ଏକ୍ଜିକ୍ୟୁସନ୍ ଏକ୍ଜିକ୍ୟୁଟିଭ୍ ବଡ଼ି ଅଛି ଆମେ ତ ନିୟମ ପ୍ରଣୟନ କରୁଛେ ନିୟମକୁ ପୁଣି କାର୍ଯ୍ୟକାରୀ କରିବା ଦରକାର ନିୟମକୁ କାର୍ଯ୍ୟକାରୀ କରିବା ପାଇଁ ଆମର କିଛି ବ୍ୟୁରୋକ୍ରାଟ୍ସ ଦରକାର ବ୍ୟୁରୋକ୍ରାଟ୍ସ ମାନେ କ'ଣ ଏଇ ଯେଉଁ IAS ଅଫିସର ଗୁଡ଼ାକ ମାନେ ଯେଉଁମାନଙ୍କ ପାଖରେ ଦେଖନ୍ତୁ ଯିଏ କେହି ଆମର ଇଣ୍ଡିଆ ଭାରତରେ କ'ଣ 18 ବର୍ଷରୁ ଉର୍ଦ୍ଧ୍ୱ ଭୋଟ୍ ଦେଇପାରିବେ ତାପରେ 25 ବର୍ଷ ସେମିତି କିଛି ଶିକ୍ଷାଗତ ଯୋଗ୍ୟତା ଅଛି କି ଜଣେ ମନ୍ତ୍ରୀ ହେବା ପାଇଁ ସେମିତି କିଛି ଶିକ୍ଷାଗତ ଯୋଗ୍ୟତା ଅଛି କି ନାହିଁ ବ୍ୟୁରୋକ୍ରାଟ୍ସ ମାନଙ୍କୁ ଆପଏଣ୍ଟ କରାହେଇଛି ଜଣେ ଯଦି ମନ୍ତ୍ରୀ ହେଇଗଲା ସିଏ ମାତ୍ର 10ମ ପାସ୍
ସେ କ'ଣ ସବୁ କଥା କିଛି ସେ ତ ତାକୁ ତ ନିୟମ କରିବା ପାଳନ କରିବା ପାଇଁ ଆମେ ଛାଡ଼ିଦେଲେ ସେ କ'ଣ ବୁଝିପାରିବ ସବୁ ଜିନିଷ ଏଠି ସବୁ ଆନାଲିସିସ୍ କରିପାରିବ? କରିପାରିବନି। ତା ପାଇଁ ଆମ ସବୁ କାହାର ଭୂମିକା ରହିଛି? ଯେଉଁ IAS ଅଫିସର ମାନଙ୍କର ତ ସେମାନେ କ'ଣ କରିବେ ନା, ସେମାନେ ପାଠ ପଢ଼ିକି ସବୁ ଜ୍ଞାନ ଆହରଣ କରିକି ସେଠିକି ଯିବେ, ତାଙ୍କୁ ହେଲ୍ପ କରିବେ, କାହାକୁ ମନ୍ତ୍ରୀମାନଙ୍କୁ ହେଲ୍ପ କରିବେ ତାଙ୍କ କାମରେ ଏକ୍ଜିକ୍ୟୁଟ୍ କରିବା ପାଇଁ, ନିୟମ ଗୁଡ଼ାକ କେମିତି କାର୍ଯ୍ୟକାରୀ ହେବ, ଲ ସ୍ତରକୁ ଉପର ସ୍ତରରୁ ନିମ୍ନ ସ୍ତରକୁ ସବୁ ଲୋକଙ୍କ ପାଖରେ କେମିତି ପହଞ୍ଚି ପାରିବ, କେମିତି ଗୋଟେ ଇଫେକ୍ଟିଭଲି ହେବ, ତ ସେକୁ ତାକୁ କିଏ ହେଲ୍ପ କରିବ? ଏଇ ଯେଉଁ IAS ଅଫିସର ମାନେ ଗୁଡ଼ା ରହିଛନ୍ତି, ଯେଉଁ ତାକୁ କିଏ ଆପଏଣ୍ଟ କରିବ ନା, UPSC ୟୁନିଅନ୍ ପବ୍ଲିକ୍ ସର୍ଭିସ୍ କମିଶନ, ସେଇଟା Part XIV ଅଛି, Part 14। 14ରେ UPSC କେମିତି ଗଠନ କରାଯିବ, ତାର ସବୁ ସଭ୍ୟମାନେ କିଏ କିଏ ହେବେ, କେମିତି କ'ଣ, ସେ ବିଷୟରେ Part IV କୁହାଯାଇଛି। Part IVA ଦେଖ, 14 ପାର୍ଟର ଗୋଟେ ସବ୍ ପାର୍ଟ ଅଛି ଯେ କି ଟ୍ରିବ୍ୟୁନାଲ୍ସ ବିଷୟରେ କହୁଛି। କାହା ବିଷୟରେ କହୁଛି? ଟ୍ରିବ୍ୟୁନାଲ୍ସ ମାନଙ୍କ ଭିତରେ କହୁଛି। Part 15 XB ଯେ କି ଇଲେକ୍ସନ୍ ବିଷୟରେ କହୁଛି। ଏବେ ତ ସବୁ ସେଦିନ ଏବେ ଏବେ ଆମେ ଚୁନାବ କରିବା, କ'ଣ କରିବା, ଚୁନାବ କରିବା, ଇଲେକ୍ସନ୍ କରିକି ଲୋକମାନଙ୍କୁ ପୁଣି ପଠାଇବା, ତ ଇଲେକ୍ସନ୍ କମିଶନ ଆଉ ଇଲେକ୍ସନ୍ କେମିତି ହେବ ସେଇଟା Part 15ରେ। Part 16କୁ ପଳାଇ ଆସନ୍ତୁ, ସ୍ପେସିଆଲ୍ ପ୍ରୋଭିଜନ୍ ଇଲେକ୍ସନ୍ ରିଲେଟେଡ୍, ଇଲେକ୍ସନ୍ ଆସିଗଲା 15ରେ, Part 16ରେ କ'ଣ ଅଛି ନା, ସିଡିଲ୍ କାଷ୍ଟ, ସିଡିଲ୍ ଟ୍ରାଇବ୍ସ ଆଣ୍ଡ ଆଙ୍ଗ୍ଲୋ ଇଣ୍ଡିଆନ୍ ରିପ୍ରେଜେଣ୍ଟେସନ। ଦେଖନ୍ତୁ 3ଟା ଜାତି ଆମ ଦେଶରେ ରହିଯାଇଛନ୍ତି, ଯେଉଁମାନେ କି ତାଙ୍କର କମ୍ୟୁନିଟି ମାନେ ମାନେ ତାଙ୍କର ସଂଖ୍ୟା ବହୁତ କମ୍, କିଏ କିଏ, ଆଙ୍ଗ୍ଲୋ ଇଣ୍ଡିଆନ୍ ବାଲା, ଆଉ କିଏ ସିଡିଲ୍ କାଷ୍ଟ ଅଛି, ସିଡିଲ୍ ଟ୍ରାଇବ୍, ଯିଏକି ଉନ୍ନତି କରିପାରିନାହାନ୍ତି, ତ ସେମାନଙ୍କୁ ସ୍ପେଶିଆଲ ରିପ୍ରେଜେଣ୍ଟେସନ୍ ଦିଆହେଉଛି। ମାନେ ସେମାନେ ତାଙ୍କ ସ୍ତରରୁ କିଛି ନେତା ସ୍ପେଶିଆଲି ଆସନ୍ତୁ, ନିହାତି ଆସିବା ଦରକାର, ଯିଏକି ତାଙ୍କର ଜଣେ ଏସ୍ସି କାଷ୍ଟ ବା ଏସ୍ସି ସିଡିଲ୍ ଟ୍ରାଇବ୍ରୁ ଜଣେ ଆସିବ ନେତା, ସେ ତାଙ୍କର ପ୍ରୋବ୍ଲେମ୍କୁ ଭଲକି ବୁଝିଥିବ ନା, ଆଉ ଜଣେ ବାହାର ଇଏ କ'ଣ ବାହାର ଜଣେ ଆମେରିକାନ୍ ଆସିକି କ'ଣ ଇଣ୍ଡିଆର ପରିସ୍ଥିତିକୁ ଭଲକି ବୁଝେଇ ପାରିବ? ବୁଝେଇ ପାରିବନି। ଯିଏ ରହିଛି ସେ ଇଣ୍ଡିଆର, ସିଏ କେବଳ ଇଣ୍ଡିଆର ପରିସ୍ଥିତିକୁ ଭଲକି ବୁଝେଇ ପାରିବ। ସେମିତି ସିଡିଲ୍ କାଷ୍ଟ ବା ସିଡିଲ୍ ଟ୍ରାଇବ୍ର ଯେଉଁ ମେମ୍ବରମାନେ ଅଛନ୍ତି, ସେମାନଙ୍କ ଭିତରୁ ଯଦି କେହି ପ୍ରତିନିଧି ଆସନ୍ତି, ସେମାନେ ତାଙ୍କର ପ୍ରୋବ୍ଲେମ୍ କ'ଣ ଭଲକି ବୁଝେଇ ପାରିବେ, ଆଉ ତାଙ୍କର ଡେଭଲପ୍ ହୋଇପାରିବ। ଆମେ ଚାହାନ୍ତି, ଇଣ୍ଡିଆ ଚାହେଁ କ'ଣ, ଓଭରଅଲ୍ ଗ୍ରୋଥ, ସମସ୍ତେ ପଢ଼ନ୍ତୁ, ସଭିଏ ବଢ଼ନ୍ତୁ, ଆମର ହେଉଛି ଇଏ ହେଉଛି ଫଣ୍ଡାମେଣ୍ଟାଲ। ତ ସେଇମାନେ ଦେଖନ୍ତୁ, ତ ଯେଉଁ ସ୍ପେଶିଆଲ୍ ପ୍ରୋଭିଜନ୍ କାହା ପାଇଁ ରଖାହେଇଛି ନା, ଇଲେକ୍ସନ୍ରେ ସ୍ପେଶିଆଲ୍, ଏଇ ଦେଖନ୍ତୁ ଆପଣ ଆପଣ ଅଞ୍ଚଳରେ ଇଲେକ୍ସନ୍ ବି ଦେଖୁଥିବେ, SC ST କାଷ୍ଟରୁ କେଉଁଠି ମାନେ ସ୍ପେଶିଆଲ୍ ରିଜର୍ଭ କରାହେଇଥିବ, ଏଇ କେବଳ ଏଇ ନିର୍ବାଚନ ମଣ୍ଡଳୀରେ SC ST ଲୋକମାନେ କେବଳ କ'ଣ କରିବେ, ଭୋଟ ମାନେ ଛିଡ଼ା ହୋଇପାରିବେ, ଆଉ କେଉଁ ଲୋକ ଛିଡ଼ା ହୋଇପାରିବେନି। ତ ସେଇଟା ଦେଖନ୍ତୁ, SC ST ରିପ୍ରେଜେଣ୍ଟେସନ୍ ରଖାହେଇଛି, ଫିକ୍ସ କରାହେଇଛି, ସେଇଟା କେଉଁଠି, Part 16ରେ। Part 16ରେ ତାପରେ ଆସିବ କ'ଣ, Part 17। Part 17ରେ କ'ଣ ଇଏ କରାହେଇଛି ନା, ଅଫିସିଆଲ୍ ଲାଙ୍ଗୁଏଜେସ୍, ଅଫିସିଆଲ୍ ଲାଙ୍ଗୁଏଜ୍ ଉପରେ ଡିଲ୍। ଆମର ଅଫିସିଆଲ୍ ଲାଙ୍ଗୁଏଜ୍ କ'ଣ ଅଛି, ହିନ୍ଦୀ, ତ ସେ ଅଫିସିଆଲ୍ ଲାଙ୍ଗୁଏଜ୍ ଉପରେ ଡିଲ୍ କରାହେଇଛି Part 17ରେ। ତାପରେ ଯେଉଁ ଆମର କିଛି ଲାଙ୍ଗୁଏଜ୍ ଅଛି, ଆମେ ତାକୁ ମାନ୍ୟତା ଦେଇଛେ, ଯେଉଁଠିକି ଆମର ତାକୁ ଲାଙ୍ଗୁଏଜ୍ ଅଫ୍ ଇଣ୍ଡିଆ ବୋଲି କୁହାହେଉଛି, କିଛି ଲାଙ୍ଗୁଏଜ୍ ଅଛି ତାକୁ ମାନ୍ୟତା ଦିଆହେଇଛି, ସେସବୁ ବିଷୟରେ ଡିସ୍କସନ୍ କରାଯାଇଛି Part 17ରେ। Part 18କୁ ପଳାଇ ଆସ, Part 18 କ'ଣ କହୁଛି ନା, ଏମର୍ଜେନ୍ସି ପ୍ରୋଭିଜନ୍, କେତେବେଳେ ଆମର ଏମର୍ଜେନ୍ସି ଲାଗୁ ହେବ, ଆମ ଦେଶର ଏମର୍ଜେନ୍ସି କେତେବେଳେ ଲାଗୁ ହେବ। ଆମର 3 ପ୍ରକାର ଏମର୍ଜେନ୍ସି ଅଛି, ଗୋଟେ ହେଲା ଷ୍ଟେଟ୍ ଏମର୍ଜେନ୍ସି, ଗୋଟେ ହେଲା ନ୍ୟାସନାଲ୍ ଏମର୍ଜେନ୍ସି, ଆଉ ଗୋଟେ ହେଲା କ'ଣ, ଫାଇନାନ୍ସ ଏମର୍ଜେନ୍ସି। ତ ଦେଖନ୍ତୁ, ଷ୍ଟେଟ୍ ଯେଉଁ 3 ପ୍ରକାର ଏମର୍ଜେନ୍ସି ପ୍ରୋଭିଜନ୍ ଅଛି, ଆ ବିଷୟରେ ଆମେ ପରେ କେତେବେଳେ ଚର୍ଚ୍ଚା କରିବା ଭଲକି, ଏମର୍ଜେନ୍ସି କେତେବେଳେ କ'ଣ ଲାଗୁ କରାଯାଏ, ସେଇଟା ଯେଉଁ ଏମର୍ଜେନ୍ସି ପ୍ରୋଭିଜନ୍ ଆମର ମନେ ରଖନ୍ତୁ, ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ଟା ପଡ଼େ। Part 18ରେ ଆର ଚର୍ଚ୍ଚା କରାହେଇଛି। Part 19କୁ ପଳେଇ ଆସନ୍ତୁ, Part 19ରେ କ'ଣ ରହିଛି, ଏକ୍ଜେମ୍ପସନ୍ ଅଫ୍ କ୍ରିମିନାଲ୍ ପ୍ରୋସିଡିଂ ଫର୍ ଦେୟାର ଅଫିସିଆଲ୍ ଆକ୍ଟ ଅଫ୍ ପ୍ରେସିଡେଣ୍ଟ ଆଣ୍ଡ ଗଭର୍ଣ୍ଣର୍ସ। ପ୍ରେସିଡେଣ୍ଟ ଆଉ ଯେଉଁ ଗଭର୍ଣ୍ଣର ଆକ୍ଟ କରିବେ, ତାଙ୍କ ଆକ୍ଟ ଉପରେ ଆମେ କ୍ରିମିନାଲ୍ ଚାର୍ଜେସ୍ ଲଗାଇ ପାରିବାନି। ତ ସେ ଯେଉଁ କ୍ରିମିନାଲ୍ ଏକ୍ଜେମ୍ପସନ୍ କରାହେଇଛି, ତାଙ୍କ ପ୍ରୋସିଡିଂ ଅଛି, ସେଠି ତାଙ୍କ ବିଷୟରେ କେଉଁଠି ଚର୍ଚ୍ଚା କରାହେଇଛି, Part XIX ରେ। Part X ମାନେ 20, Part 20ରେ କ'ଣ ଡିଲ୍ କରାହେଇଛି ନା, କେମିତି ଆମେଣ୍ଡମେଣ୍ଟ କରିପାରିବା ଆମେ କନ୍ଷ୍ଟିଟ୍ୟୁସନ୍କୁ, କେମିତି, ଏଇଟା ବଡ଼ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ଟା, ମାନେ ଏମେଣ୍ଡ କେମିତି କରିହେବ, ମାନେ କେମିତି ସଂଶୋଧନ କରିହେବ ଭାରତ ସମ୍ବିଧାନକୁ, ତାର ପଦ୍ଧତି ଏଇ Part 20ରେ ହିଁ ବର୍ଣ୍ଣନା କରାଯାଇଛି, ଦେଖିପାରୁଛନ୍ତି। Part 21କୁ ପଳାଇ ଆସନ୍ତୁ, Part 21ରେ କ'ଣ ଅଛି, ଯେଉଁ ଆମେ କହୁଥିଲି ଆମର ଜାମ୍ମୁ ଆଉ କାଶ୍ମୀରକୁ ଗୋଟେ ମାନେ ମାନ୍ୟତା ଦିଆହେଇଛି ଆମର ସ୍ପେଶିଆଲ୍ ଷ୍ଟେଟ୍ କାଟେଗୋରୀ, ସେଇ ତା ଉପରେ ବର୍ଣ୍ଣନା କରାହେଇଛି, ତା ସହିତ ଯେଉଁ ସ୍ପେଶିଆଲ୍ ପ୍ରୋଭିଜନ୍ କିଛି ରହିଛି, ସ୍ପେଶିଆଲ୍
ମହାରାଷ୍ଟ୍ର ପାଇଁ, ନାଗାଲାଣ୍ଡ ପାଇଁ, ଆସାମ, ମଣିପୁର, ଆନ୍ଧ୍ରପ୍ରଦେଶ, ସିକିମ, ମିଜୋରାମ, ଅରୁଣାଚଳ ପ୍ରଦେଶ, ଗୋଆ, ଏମିତିକି ଏହିସବୁ ରାଜ୍ୟମାନଙ୍କ ପାଇଁ ସ୍ପେଶିଆଲ ପ୍ରୋଭିଜନ୍ସ କିଛି ରହିଛି, ତ ସେ ତା ଉପରେ ଏଇଠି ବର୍ଣ୍ଣନା କରାଯାଇଛି କେଉଁଠି ପାର୍ଟ 21ରେ। ପାର୍ଟ 22ରେ କ'ଣ ରହିଛି, କନ୍ସର୍ନ ଦି ସର୍ଟ ଟାଇଟେଲ୍ କମେନ୍ସମେଣ୍ଟ ଅଫ୍ ରିପିଲ୍ ଅଫ୍ କନ୍ଷ୍ଟିଚ୍ୟୁସନ୍, ରିପିଟ୍ ଅଫ୍ କନ୍ଷ୍ଟିଚ୍ୟୁସନ୍, କନ୍ଷ୍ଟିଚ୍ୟୁସନ୍ର କମେନ୍ସମେଣ୍ଟ କରାହେଇଛି, ତା ସର୍ଟ ଟାଇଟେଲ୍ ଦିଆହେଇଛି କେଉଁଠି କନ୍ଷ୍ଟିଚ୍ୟୁସନ୍ ମାନେ ପାର୍ଟ ଲାଷ୍ଟ ପାର୍ଟ 22ରେ। ତ ଓଭରାଲି ଆଉ ଥରେ ଆମେ ମାନେ କ୍ୱିକ୍ ରିକ୍ୟାପ୍ ଗୋଟେ କରିଦେବା, ମାନେ ପାର୍ଟ ଯେଉଁ ଆମେ ପଢ଼ିଲେ 22ରେ କେତେ କ'ଣ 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 କରିଦେଲେ। ପ୍ରଥମେ ଦେଖନ୍ତୁ ଆପଣ ପାର୍ଟ 1ରେ କ'ଣ ରହିବ, ନା ଦେଶ ତା'ର ଯେଉଁ ଷ୍ଟେଟ୍ ବିଷୟରେ ରହିବ, ପାର୍ଟ 2ରେ ସିଟିଜେନ୍ଙ୍କ ଲୋକମାନଙ୍କ କଥା ଆସିଗଲା, ପାର୍ଟ 3ରେ କ'ଣ ଆସିଗଲା ଫଣ୍ଡାମେଣ୍ଟାଲ୍ ରାଇଟ୍, ତାଙ୍କୁ ମୌଳିକ ଅଧିକାର ଦେଇଦେଲେ, ତା'ପରେ ତାଙ୍କର DPSP ମାନେ ତା ସହିତ ଫଣ୍ଡାମେଣ୍ଟାଲ୍ ଡ୍ୟୁଟିଜ୍ କ'ଣ ରହିଲା। ପାର୍ଟ ଭିରେ କ'ଣ ଆସିଗଲା, ନା ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟ, ପାର୍ଟ 6ରେ କ'ଣ ଆସିଗଲା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ, ପାର୍ଟ 7ରେ କ'ଣ ଚାଲି ଆସିଲା, ପାର୍ଟ 7ଟାକୁ ଆମେ ଡିଲିଟ୍ କରିଦେଇଛନ୍ତି ଏଇଟା ମନେ ରଖିବା। ତା'ପରେ ପାର୍ଟ 8ରେ କ'ଣ ପଳାଇ ଆସିଲା, ୟୁନିଅନ୍ ଟେରିଟୋରିଜ୍, ପାର୍ଟ 9ରେ କ'ଣ ଚାଲି ଆସିଲା, ନା ହେଉଛୁ ପଞ୍ଚାୟତରାଜ ଆଉ ମ୍ୟୁନିସିପାଲିଟି ଦେଖନ୍ତୁ। ତା'ର ପାର୍ଟ 10ରେ କ'ଣ ପଳାଇ ଆସିଲା, ନା ସିଡିଲ୍ ଆଉ ଟ୍ରାଇବାଲ୍ ଏରିଆଜ୍। ପାର୍ଟ 11ରେ କ'ଣ ପଳାଇ ଆସିଲା, ୟୁନିଅନ୍ ଆଉ ଷ୍ଟେଟ୍ ଭିତରେ ରିଲେସନ୍ କେମିତି ରହିବ। ପାର୍ଟ 12ରେ କ'ଣ ପଳାଇ ଆସିଲା, ରେଭେନ୍ୟୁ ଡିଷ୍ଟ୍ରିବ୍ୟୁସନ୍। ପାର୍ଟ 13ରେ କ'ଣ ପଳାଇ ଆସିଲା, ଯେଉଁ ଟ୍ରେଡ୍ କମର୍ସ କେମିତି ହେବ ଦେଶ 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 ରାଜ୍ୟ ମଧ୍ୟରେ। ପାର୍ଟ 14ରେ କ'ଣ ଆସିଗଲା, ନା UPSC ପବ୍ଲିକ୍ ସର୍ଭିସ୍ କମିଶନ୍, କେମିତି ଆଇଏଏସ୍ମାନଙ୍କୁ ରିକ୍ରୁଟମେଣ୍ଟ କରାଯିବ, UPSC ଯେଉଁ ସିଷ୍ଟମ୍। ତା'ପରେ ପାର୍ଟ 15ରେ ପଳାଇ ଆସିଲା କ'ଣ, ଇଲେକ୍ସନ୍, ଏଇଟା ମନେ ଗୋଟେ ଇମ୍ପୋର୍ଟାଣ୍ଟ, ପାର୍ଟ 15ରେ ଇଲେକ୍ସନ୍ କଥା ଆଉ ଇଲେକ୍ସନ୍ କମିଶନ୍ କଥା ପଡ଼ିଛି। ପାର୍ଟ 16ରେ ଯେଉଁ ଆଙ୍ଗ୍ଲୋ ଇଣ୍ଡିଆନ୍ ଆଉ ସିଡ଼ିଲ୍ କାଷ୍ଟ ସିଡ଼ିଲ୍ ଟ୍ରାଇବ୍ ମାନଙ୍କର ଯେଉଁ ସ୍ପେଶିଆଲ ରିପ୍ରେଜେଣ୍ଟେସନ୍ ରହିଛି ତା ବିଷୟରେ। ପାର୍ଟ 17କୁ ପଳାଇ ଆସନ୍ତୁ, ପାର୍ଟ 17ରେ ଯେଉଁ ଅଫିସିଆଲ୍ ଲାଙ୍ଗୁଏଜ୍, ପାର୍ଟ 18ରେ ଏମର୍ଜେନ୍ସି ପ୍ରୋଭିଜନ୍ସ, ଏଇଟା ବି ଇମ୍ପୋର୍ଟାଣ୍ଟ। ପାର୍ଟ 19ରେ ଯେଉଁ ପ୍ରେସିଡେଣ୍ଟ ଆଉ ଗଭର୍ଣ୍ଣରଙ୍କର ଏକ୍ଜିମିସନ୍ ଅଫ୍ କ୍ରିମିନାଲ୍ ପ୍ରୋସିଡିଂ, ପାର୍ଟ 20କୁ ପଳାଇ ଆସନ୍ତୁ, ଏଇଟା ବି ଇମ୍ପୋର୍ଟାଣ୍ଟ, ସମ୍ବିଧାନ ସଂଶୋଧନ। ଆଉ ପାର୍ଟ 21ରେ କ'ଣ, ଯେଉଁ ଟେମ୍ପୋରାରି ପାୱାର ଦିଆଯାଇଛି ଆମର କ'ଣ ମାନେ ସ୍ପେଶିଆଲ୍ କାଟେଗୋରିରେ ରଖାଯାଇଛି କିଛି ରାଜ୍ୟଙ୍କୁ ଆଉ ଜାମ୍ମୁ କାଶ୍ମୀରକୁ, ତା ସ୍ପେଶିଆଲ୍ ପ୍ରୋଭିଜନ୍ କିଛି ରହିଛି ସେଇଟା ପାର୍ଟ 22ରେ କମେନ୍ସମେଣ୍ଟ ଆଉ କମେନ୍ସମେଣ୍ଟ ଅଫ୍ ରିପିଟ୍ ଅଫ୍ କନ୍ଷ୍ଟିଚ୍ୟୁସନ୍ ହଉ। ତ ଇଏ ହେଉଛି ଆମର ଚାଲିଗଲା ଇଣ୍ଡିଆନ୍ କନ୍ଷ୍ଟିଚ୍ୟୁସନ୍ର ଯେଉଁ ପାର୍ଟ, ତା ସହିତ ଆପଣମାନେ ମନେ ରଖିଦେବେ ଯଦି ଭଲ ହେବ, କ'ଣ ନା ମାନେ ମନେ ରଖିବା ନିହାତି ଦରକାର, ଯେଉଁ ପ୍ରତି ପାର୍ଟରେ ଯେଉଁ ଯେମିତି ପାର୍ଟ 1ରେ ଆର୍ଟିକିଲ୍ 1-4, ପାର୍ଟ 2ରେ ଆର୍ଟିକିଲ୍ 5-11, ପାର୍ଟ 3ରେ 12-35, ମାନେ ପାର୍ଟ 3ରେ ଫଣ୍ଡାମେଣ୍ଟାଲ୍ ରାଇଟ୍, ଏଇଟା ଇମ୍ପୋର୍ଟାଣ୍ଟ ମନେ ରଖିବେ, ଫଣ୍ଡାମେଣ୍ଟାଲ୍ ରାଇଟ୍ କେଉଁଠିରେ ଅଛି ପାର୍ଟ 3ରେ। ଆଉ କିଛି କିଛି ମହତ୍ୱପୂର୍ଣ୍ଣ ଅଛି ମୁଁ କହିଦେଉଛି, ଯେଉଁ ଇମ୍ପୋର୍ଟାଣ୍ଟ ପରୀକ୍ଷାରେ ପଚାରେ, ସିଟିଜେନ୍ସିପ୍ ପଚାରେ, ମାନେ ସିଟିଜେନ୍ସିପ୍ କେଉଁ ପାର୍ଟରେ ଅଛି, ଫଣ୍ଡାମେଣ୍ଟାଲ୍ ରାଇଟ୍ କେଉଁ ପାର୍ଟରେ ଅଛି, ତା ସହିତ ପଚାରେ ଏଇ ଯେଉଁ ଇଲେକ୍ସନ୍ କମିଶନ୍ କେଉଁ ପାର୍ଟରେ ଅଛି, ପବ୍ଲିକ୍ ସର୍ଭିସ୍ କମିଶନ୍ ବା UPSC କେଉଁଠି ଅଛି, ଏମେଣ୍ଡମେଣ୍ଟ ଆଉ ଏମର୍ଜେନ୍ସି ପ୍ରୋଭିଜନ୍ସ, ଏଇସବୁ ମେନ୍ ମେନ୍ କିଛି 5ଟା ରହିଲା ଯେଉଁମାନଙ୍କୁ ଆପଣ ବେଶୀ ଗୁରୁତ୍ୱ ଦେବେ। ତା ସହିତ ଇଏ ତ ପଳେଇଗଲା କ'ଣ ପାର୍ଟ ଆଉ ଆର୍ଟିକେଲ୍ସ, ଆଉ ଦେଖିଦେବେ ଯେ କେଉଁ ଇଏରେ କେତେ କେତେ ନମ୍ବର ଆର୍ଟିକେଲ୍ ରହିଛି, ଯେମିତି ମୁଁ କହିଦେଲି ତ ପାର୍ଟ 1ରେ 1-4, ପାର୍ଟ 2ରେ 5-11, ଏମିତି ସବୁ ଆର୍ଟିକେଲ୍ କେଉଁ ଟୋଟାଲ୍ ତ ଅଛି ଆମର କେତେଟା 395ଟା ଆର୍ଟିକେଲ୍, କେଉଁ ପାର୍ଟରେ କେତେ ନମ୍ବରରୁ କେତେ ନମ୍ବର ଆର୍ଟିକେଲ୍ ଅଛି, ଏଇଟା ଆପଣମାନେ ନିଜେ ଚେଷ୍ଟା କରିକି ଦେଖିଦେବେ, ନେଟ୍ରେ ସର୍ଚ୍ଚ କଲେ ବି ମିଳିଯିବ। ତା ସହିତ ପଳେଇ ଆସନ୍ତୁ ସିଡ୍ୟୁଲ୍ସ, ସିଡ୍ୟୁଲ୍ସ କେତେଟା ଥିଲା ମୁଁ କହିଥିଲି, 8ଟା ସିଡ୍ୟୁଲ୍ସ ଥିଲା ଯେତେବେଳେ ସମ୍ବିଧାନ ବନାଯାଇଥିଲା ମାନେ ତିଆରି କରାହେଇଥିଲା, ଫାର୍ଷ୍ଟ ଟାଇମ୍ ଆକ୍ଟ କରାହେଇଥିଲା, ଲାଗୁ କରାହେଇଥିଲା। ତା ସହିତ ଆସ୍ତେ ଆସ୍ତେ କ'ଣ ହେଇଛି ନା ଆଉ 4ଟା ଯୋଡ଼ା ହେଇଛି, ଏବେ ଅଦ୍ୟାବଧି 12ଟା ସିଡ୍ୟୁଲ୍ ଅଛି। ତ ସେମିତି ବି ସିଡ୍ୟୁଲ୍ଟା କ'ଣ, ସିଡ୍ୟୁଲ୍ଟା କ'ଣ ମାନେ ଦେଖନ୍ତୁ ଆମେ ଯେଉଁ ଆର୍ଟିକିଲ୍ରେ ଏଇ ଯେଉଁ ସିଡ୍ୟୁଲ୍ ଗୁଡ଼ାକ ଦେଖିବାକୁ ଗଲେ ରିଲେଟେଡ୍ ଟୁ ଆର୍ଟିକିଲ୍ସ, ଆର୍ଟିକିଲ୍ ଦେଖନ୍ତୁ ମୁଁ କହିଥିଲି କ'ଣ ଇଣ୍ଡିଆନ୍ କନ୍ଷ୍ଟିଚ୍ୟୁସନ୍କୁ ଗୋଟେ ବହି ବୋଲି ଭାବନ୍ତୁ, ପାର୍ଟ ଗୁଡ଼ାକ ଗୋଟେ ଚାପ୍ଟର ବୋଲି ଭାବନ୍ତୁ, ଚାପ୍ଟର ହେଡ଼ିଂ ଗୁଡ଼ାକ ଆର୍ଟିକିଲ୍ ବିଷୟରେ ପୁଣି ବିସ୍ତାରିତ କରାହେଇଛି, ତା ସହିତ ଆହୁରି ଅଧିକ ବିସ୍ତାରିତ କରିବା ପାଇଁ, ଯେମିତି ଗୋଟେ ଧର ଗୋଟେ ବିସ୍ତାରିତ କରୁ କରୁ ଗୋଟେ ସର୍ଟ ପଏଣ୍ଟ ଦିଆଯାଏ ଗୋଟେ ଜାଗାର, ତ ସେଇଟାକୁ କ'ଣ କରାଯାଏ ଷ୍ଟାର୍ ମାର୍କ କରିକି ତଳକୁ ଲେଖା ଦିଆଯାଏ। ଦେଖନ୍ତୁ ଦେଖି ଦେଖି କେବେ ବହି ଫଲୋ କରିଥିବେ, ଗୋଟେ ଜାଗାରେ କିଛି ଲେଖା ହେଇଥିବ, ହେଡ଼ିଂ ବହୁତ କିଛି ଲେଖା ହେଇଥିବ, ଆଉ ସେ ଜାଗାର କିଛି ଏମିତି ଗୋଟେ ଇମ୍ପୋର୍ଟାଣ୍ଟ କଥାକୁ ଷ୍ଟାର୍ ମାର୍କ କରିକି ତଳକୁ ଲେଖା ଦେଇଯାଏ, କିଛି ବହି ଅଛି ଏମିତି, ତ ଆପଣମାନେ ଦେଖିଥିବେ। ନହେଲେ NCERT ବହି ଆପଣମାନେ ଦେଖିଥିବେ ଯେଉଁ ବ୍ରେକେଟ୍ କରିକି କିଛି ଲେଖା ହେଇଥାଏ, ବେଶୀ ଅଧିକା ଏକ୍ସଟ୍ରା ଡିଟେଲ୍ସ,
ସେ ଏକ୍ସଟ୍ରା ଡିଟେଲ୍ସ ଏଇ ସିଡ୍ୟୁଲ୍ ମାନଙ୍କରେ ପ୍ରୋଭାଇଡ଼୍ କରାଯାଇଛି। ଯେମିତିକି ଏକ୍ଜାମ୍ପଲ୍ ମୁଁ ଟିକେ ଦେଉଛି, ଦେଖନ୍ତୁ ପାର୍ଟ ୱାନ୍ରେ ଆମେ କହିଛେ, ପାର୍ଟ ୱାନ୍ରେ ଚାରିଟା ଆର୍ଟିକିଲ୍ ଅଛନ୍ତି, 1-4, 1-2-3-4, ଚାରିଟା ଆର୍ଟିକିଲ୍ ଅଛନ୍ତି। ତା ବିଷୟରେ କ'ଣ କୁହାଯାଇଛି ନା, ଇଣ୍ଡିଆ ଆଉ କେମିତି, ଇଣ୍ଡିଆ କ'ଣ, ଇଣ୍ଡିଆର ନ୍ୟୁ ଷ୍ଟେଟ୍ସ ଅଲ୍ଟରନେସନ୍, ଏ ବିଷୟରେ କୁହାଯାଇଛି। ଆଉ ଫାର୍ଷ୍ଟ ସିଡ୍ୟୁଲ୍ରେ କ'ଣ ହେଇଛି, ଲିଷ୍ଟ ଅଫ୍ ଷ୍ଟେଟ୍ସ ମାନେ ଲିଷ୍ଟ କରାହେଇଛି, ସେ ଷ୍ଟେଟ୍ମାନଙ୍କର ନାଁ ଦିଆହେଇଛି, ମାନେ ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ, ମିଜୋରାମ, ମଣିପୁର, ତ୍ରିପୁରା, ଏମିତିଆ କ'ଣ କଥା ନାଁ ଗୁଡ଼ାକ ସେଠି ଲେଖା ହେଇଛି, ମାନେ ସବୁ ସେଇ ଜାଗାର ମାନେ ଏକ୍ସଟ୍ରା ଡାଟାଟା ସିଡ୍ୟୁଲ୍ ୱାନ୍ରେ ଅଛି। ସେଠି ସେମିତି ଆପଣ ଯଦି ଅନୁଧ୍ୟାନ କରିବେ, ଆପଣଙ୍କୁ ଜଣାପଡ଼ିଯିବ ଯେ ଏ କେ ସିଡ୍ୟୁଲ୍ଟା କେ କେଉଁ ଇଏରୁ କନେକ୍ଟେଡ଼୍ ହେଇଛି। ଦେଖନ୍ତୁ ସେକେଣ୍ଡ ସିଡ୍ୟୁଲ୍ରେ କ'ଣ କରାହେଇଛି ନା, ସାଲାରି ଯେଉଁ ପ୍ରେସିଡେଣ୍ଟ, ଗଭର୍ଣ୍ଣର, ଚିଫ୍ ଜଷ୍ଟିସ୍, ଜଜ୍, ମାନେ ସାଲାରି, ସବୁ ଲୋକଙ୍କର ସାଲାରି ଗୁଡ଼ାକ ସେଇ ସିଡ୍ୟୁଲ୍ 2ରେ ମେନ୍ସନ୍ କରାହେଇଛି। ଆମେ ଏଇ ସବୁ ଏମାନଙ୍କର କଥା, ପ୍ରେସିଡେଣ୍ଟ, ଗଭର୍ଣ୍ଣର, ଚିଫ୍ ଜଷ୍ଟିସ୍, ଆମେ କେଉଁ ପାର୍ଟରେ ପଢ଼ିଥିଲେ, ପାର୍ଟ 5 ଆଉ ପାର୍ଟ 6ରେ। ତ ସେମାନଙ୍କର ଯେଉଁ ଏକ୍ସଟ୍ରା ଡିଟେଲ୍ସଟା ସେକେଣ୍ଡ ସିଡ୍ୟୁଲ୍ରେ ପ୍ରୋଭାଇଡ଼୍ କରାହେଇଛି। କ'ଣ ଏକ୍ସଟ୍ରା ଡିଟେଲ୍ସ ନା, ସାଲାରି ଗୁଡ଼ାକ ଏଇଠି ମେନ୍ସନ୍ କରାହେଇଛି। ଥାର୍ଡ଼ ସିଡ୍ୟୁଲ୍ରେ କ'ଣ କରାହେଇଛି ନା, ଫର୍ମସ୍ ଅଫ୍ ଅର୍ଥ ଆଣ୍ଡ ଆଫିର୍ମେସନ୍, ମାନେ କେମିତିକା ସେ ଅର୍ଥ ନେବେ, ମାନେ ଅର୍ଥ ମାନେ କ'ଣ, ଯେଉଁ ଯେଉଁ ପ୍ରତିଜ୍ଞା ନିଅନ୍ତି, ଯେଉଁ ଶପଥ ଗ୍ରହଣ କରନ୍ତିନି, ସେଇ ଅର୍ଥ ଆଉ ଆଫିର୍ମେସନ୍, ତ ଥାର୍ଡ଼ ସିଡ୍ୟୁଲ୍ରେ ବର୍ଣ୍ଣନା କରାହେଇଛି। ତ ଦେଖନ୍ତୁ ଏଇମାନଙ୍କ କଥା, ମାନେ ଅର୍ଥ ଯେଉଁ ଆଫିର୍ମେସନ୍, ଶପଥ ଗ୍ରହଣ ଯେଉଁ ଯେଉଁମାନେ ବି ମନ୍ତ୍ରୀମାନେ କରିବେ, ସେ ମନ୍ତ୍ରୀମାନଙ୍କ ବିଷୟରେ କେଉଁ ପାର୍ଟରେ, ଆମେ ପାର୍ଟ 2 ଆଉ ପାର୍ଟ 6 VI ରେ ପଢ଼ିଥିଲେ। ତ ସେମାନଙ୍କୁ ଯେଉଁ ଏକ୍ସଟ୍ରା ଡାଟାଟା, ଏକ୍ସଟ୍ରା ଡାଟା କ'ଣ, କେଉଁ କେମ୍ କ'ଣ ସବୁ ଅର୍ଥ ନେବେ, ମାନେ କ'ଣ ଶପଥ ଗ୍ରହଣ କରିବେ, ତ ସେଇ ସେଇଟା ଲେଖା ହେଇଛି କେଉଁଠି, ଥାର୍ଡ଼ ସିଡ୍ୟୁଲ୍ରେ, ଦେଖିପାରୁଛନ୍ତି। ତ ଏକ୍ସଟ୍ରା ଡାଟା ଗୁଡ଼ାକ ଏସବୁ ସିଡ୍ୟୁଲ୍ କରିକି ଗୋଟେ ଏକ୍ସଟ୍ରା କରିକି ମାନେ ସେପାରେଟ୍ କରିକି ଲେଖାଯାଇଛି ସିଡ୍ୟୁଲ୍, ତାକୁ ଆଉ ଆମେ ସିଡ୍ୟୁଲ୍ସ। ତ ଏମିତି କେତେଟା ସିଡ୍ୟୁଲ୍ ଅଛି, 12ଟା ସିଡ୍ୟୁଲ୍ ମୁଁ କହିଦେଲି। ଫାର୍ଷ୍ଟରେ, ଫାର୍ଷ୍ଟ ସିଡ୍ୟୁଲ୍ରେ କ'ଣ ଅଛି, ଲିଷ୍ଟ ଅଫ୍ ଷ୍ଟେଟ୍ସ, ସେକେଣ୍ଡ ସିଡ୍ୟୁଲ୍ରେ ସାଲାରିଜ, ଥାର୍ଡ଼ ସିଡ୍ୟୁଲ୍ରେ ଫର୍ମସ୍ ଅଫ୍ ଅର୍ଥ ମାନେ ଅର୍ଥ ଆଉ ଆଫିର୍ମେସନ୍, ଫୋର୍ଥ ସିଡ୍ୟୁଲ୍ରେ କ'ଣ ଲେଖା ହେଇଛି, ଆଲୋକେଟ୍ ସିଟ୍ସ ଫର୍ ଇଚ୍ ଷ୍ଟେଟ୍ ଅଫ୍ ଇଣ୍ଡିଆ ଇନ୍ ରାଜ୍ୟସଭା, ରାଜ୍ୟସଭାରେ କେମିତି ତାଙ୍କୁ ଆଲୋକେଟ୍ କରାହେଉଛି ସିଟ୍। ଫିଫ୍ଥ ସିଡ୍ୟୁଲ୍ରେ କ'ଣ ରହିଛି, କଣ୍ଟ୍ରୋଲ୍ ଅଫ୍ ସିଡ୍ୟୁଲ୍ ଏରିଆଜ୍ ଆଣ୍ଡ ଟ୍ରାଇବ୍ସ, ମାନେ ସିଡ୍ୟୁଲ୍ ଏରିଆ ଆଉ ଟ୍ରାଇବ୍କୁ ତା'ର ଆଡ଼ମିନିଷ୍ଟ୍ରେସନ୍ କେମିତି କଣ୍ଟ୍ରୋଲ୍ କରାଯିବ। ପାର୍ଟ 6ରେ କ'ଣ ରହିଛି ନା, ଟ୍ରାଇବାଲ୍ ଏରିଆ ଯେଉଁ ରହିଛି, ଆସାମ, ମେଘାଳୟ, ତ୍ରିପୁରା, ମିଜୋରାମ, ଅରୁଣାଚଳ ପ୍ରଦେଶ, ଏଗୁଡ଼ା ଦେଖ ପୂର୍ବ ଭାରତରେ ପୁରା, ଅରୁଣାଚଳ ପ୍ରଦେଶ, ମିଜୋରାମ, ତ୍ରିପୁରା, ଆସାମ, ମେଘାଳୟ, ତ ଏ ଯେଉଁ ପୂର୍ବ ଭାରତ ରହିଛି, ପୂର୍ବ ଭାରତ ରହିଛି, ସେ ପୂର୍ବ ଭାରତରେ ଯେଉଁ ଟ୍ରାଇବାଲ୍ ଏରିଆଜ୍ ରହିଛି, ସେମାନଙ୍କର କେମିତି ଆଡ଼ମିନିଷ୍ଟ୍ରେସନ୍ କରାଯିବ, କେମିତି ସବୁ ଶାସନ କରାଯିବ, କଣ୍ଟ୍ରୋଲ୍ କରାଯିବ, ସେସବୁ ବିଷୟରେ ମାନେ ଏଠି 6th ସିଡ୍ୟୁଲ୍ ଅଛି। 7th ସିଡ୍ୟୁଲ୍ରେ କ'ଣ ଅଛି, ଯେଉଁ 3ଟା ଲିଷ୍ଟ, ୟୁନିଅନ୍ ଲିଷ୍ଟ, ଷ୍ଟେଟ୍ ଲିଷ୍ଟ, କନ୍କରେନ୍ସ ଲିଷ୍ଟ, ୟୁନିଅନ୍ ଲିଷ୍ଟ ମାନେ ଯେଉଁ ସେ ଲିଷ୍ଟରେ ଯେଉଁ ମୁଁ ଆହୁରି ପ୍ରିଭିୟସ୍ ଇୟର୍ ବି ମୁଁ କହିଛି, ବର୍ଣ୍ଣନା କରିଛି, ତ ଏବେ ବି ଟିକେ କହିଦେଉଛି। ୟୁନିଅନ୍ ଲିଷ୍ଟ କ'ଣ, ଯେଉଁ ଲିଷ୍ଟରେ ଯେଉଁ ଆଇଟମ୍ ଗୁଡ଼ାକ ଅଛି, ଯେଉଁଟାକୁ ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟ ତା ଉପରେ ଲ ବନେଇ ପାରିବ, ଆଉ ଷ୍ଟେଟ୍ ଲିଷ୍ଟରେ କ'ଣ, ଯେଉଁ ଆଇଟମ୍ ଗୁଡ଼ାକ ଅଛି ତାକୁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ମାନେ ଲ ବନେଇବ, କନ୍କରେଣ୍ଟ ଲିଷ୍ଟ ବୋଥ୍ ୟୁନିଅନ୍ ଆଉ ଷ୍ଟେଟ୍, ତା ବିଷୟରେ ଲ ବନେଇ ପାରିବ। ଆଉ ଏଇଠି ଆଉ ଗୋଟେ ଏକ୍ସଟ୍ରା ଫ୍ୟାକ୍ଟ ଯୋଡ଼ି ଦେଉଛି, ୟୁନିଅନ୍ ଷ୍ଟେଟ୍ରେ ପାଖାପାଖି 97ଟା ସବଜେକ୍ଟ ଅଛି, ମାନେ କେତେଟା ଆଇଟମ୍ ଅଛି ୟୁନିଅନ୍ ଲିଷ୍ଟରେ, 97ଟା, ଷ୍ଟେଟ୍ ଲିଷ୍ଟରେ 66ଟା, କନ୍କରେଣ୍ଟ ଲିଷ୍ଟରେ 47। ତ ଇଏ ହେଉଛି ଡାଟା, ତ ଆକୁ ବି ମାନେ 1-2 ଫ୍ଲକ୍ଚୁଏଟ୍ କରିପାରେ, ତ ଦେଖ ଦେଖିଦେବେ। 8th ସିଡ଼ିଲେ କ'ଣ ରହିଛି ନା, ଯେଉଁ 22ଟା ଯାକ ଲାଙ୍ଗୁଏଜ୍, ଲାଙ୍ଗୁଏଜ୍ ଆମେ ପାର୍ଟ 17ରେ ପଢ଼ିଥିଲେ, ପାର୍ଟ 17ରେ, ତା'ର ଯେଉଁ ଏକ୍ସଟ୍ରା ଡାଟାଟା 8th ସିଡ଼ିଲେ ରହିଛି, କ'ଣ କ'ଣ ନା, ଯେଉଁ କେଉଁ କେଉଁ ଲାଙ୍ଗୁଏଜ୍ ମାନଙ୍କୁ କେବେ ଆଡ଼୍ କରାହେଲା, ଏବେ ଟୋଟାଲ 22ଟା ଲାଙ୍ଗୁଏଜ୍ ଅଛି ଯେଉଁମାନଙ୍କୁ ମାନ୍ୟତା ପାଇଛନ୍ତି, ମାନେ ଭାରତୀୟ ଲାଙ୍ଗୁଏଜ୍ ବୋଲିକି, କ'ଣ କ'ଣ ସବୁ ବେଙ୍ଗଲୀ, ଗୁଜୁରାଟୀ, ହିନ୍ଦୀ, କାନ୍ନଡ଼ା, ଏମିତି 22ଟା ଅଛି, ଆପଣ ଦେଖିଦେବେ। ତ ନୂଆ ନୂଆ ବି କ'ଣ ଆଡ଼୍ ହେଇଛି, ଏଇଠି କୋଶ୍ଚିନ୍ ପଡ଼ିଯାଏ, ନୂଆ ନୂଆ କେଉଁମାନଙ୍କୁ ଆଡ଼୍ କରାହେଇଛି ନା, ବଡ଼ୋ, ଡଗ୍ରି, ସାନ୍ଥାଲି, ମୈଥିଲି, ଇଏ ଯେଉଁ 4ଟା ଏମାନଙ୍କୁ ଆଡ଼୍ କରାହେଇଛି, ଆ ବିଷୟରେ ପରେ ଆମେ ଚର୍ଚ୍ଚା କରିବା, ଏବେ ଆଉ ସମୟ ବହୁତ ହେଇଗଲାଣି। 9th ସିଡ଼ିଲ୍ରେ କ'ଣ ଆଡ଼୍ କରାହେଇଛି ନା, ଏଇଟା ଯେଉଁ ଦେଖନ୍ତୁ, 8, 9, 10, 8 ପର୍ଯ୍ୟନ୍ତ ଥିଲା, 9, 10, 11, 12 ଏ 4ଟା ନୂଆ ଆଡ଼୍ କରାହେଇଛି। 9 କେବେ ଆଡ଼୍ କରାହେଲା ନା, 1951 ମସିହାରେ, ଯେଉଁଟାକି କ'ଣ ଆଡ଼୍ ମାନେ କଣ୍ଟେନ୍ କରିଛି, ଲ୍ୟାଣ୍ଡ ଟେନ୍ୟୁର, ଲ୍ୟାଣ୍ଡ ଟ୍ୟାକ୍ସ, ମାନେ ଆମର ଯେଉଁ ରେଲୱେଜ୍ ଇଣ୍ଡଷ୍ଟ୍ରି, ମାନେ ଲ୍ୟାଣ୍ଡ ରେଭେନ୍ୟୁ, ଲ୍ୟାଣ୍ଡ ଟେନ୍ୟୁର ଉପରେ, ଏସବୁ ଲ୍ୟାଣ୍ଡ ଟ୍ୟାକ୍ସ ଉପରେ ଏଇଟା ଡିଲ୍ କରୁଛି 9th ସିଡ଼ିଲ୍। 10th ସିଡ଼ିଲ୍ରେ କ'ଣ ଅଛି, ଯେଉଁଟାକି 52ତମ ସମ୍ବିଧାନ ସଂଶୋଧନ 1985 ମସିହାରେ ଏଇଟା ଆଡ଼୍ କରାହେଇଛି, ଏଇଟା ଆପଣ ମନେ ରଖିବେ।
ଯେଟା କି କ'ଣ କହୁଛି ନା, ଡିସ୍କ୍ୱାଲିଫିକେସନ୍ ଅନ୍ ଗ୍ରାଉଣ୍ଡସ୍ ଅଫ୍ ଡିଫିକେସନ୍, ଏଟାକୁ 10th ସିଡ୍ୟୁଲ୍କୁ ବି ଆଉ ଗୋଟେ କହନ୍ତି ଆଣ୍ଟି ଡିଫେକ୍ସନ୍ ଲ, ଆଣ୍ଟି ଡିଫେକ୍ସନ୍ ଲ। ଯଦି ତୁମେ କର୍ତ୍ତବ୍ୟ ତ୍ରୁଟି କରିଲ, ତୁମକୁ ଆମେ କ'ଣ କରିବା, ବାହାର କରିଦେବା। ମାନେ କ'ଣ କର୍ତ୍ତବ୍ୟ ତ୍ରୁଟି ମାନେ, ଯଦି ଗୋଟେ ତା'ର ସେଇଟା ଆଣ୍ଟି ଡିଫେକ୍ସନ୍ ଲ ଗୋଟେ ବଡ଼ ଇଏ, ପରେ କେତେବେଳେ ଇଏ କରିବା, ତଥାପି ମୋଟାମୋଟି ଉପରେ କହିଦେଉଛି ଟିକେ। ମାନେ ଗୋଟେ ପାର୍ଟିର ଯଦି ଦଳ ଯଦି ତା ଦଳ ବିରୁଦ୍ଧରେ ଯାଉଛି, ତାକୁ ଦଳରୁ ବାହାର କରିଦିଆଯିବ। ପାର୍ଟି ସମ୍ମୁଖରେ ଯଦି ସେ ନ ରହିଲା, ତ ପାର୍ଟିରୁ ତାକୁ ବାହାର କରିଦିଆଯିବ। ପାର୍ଟିର ସବୁ ମେମ୍ବର ଗୋଟେ କଥା କହିବେ, ସେ ଯଦି ଗୋଟେ ଅଲଗା କଥା କହୁଛି, ତାହେଲେ ତାକୁ ଆମେ ପାର୍ଟିରୁ ବାହାର କରିଦିଆ ହେଇପାରିବ। ତ ସେଇଟା ହେଉଛି ଆଣ୍ଟି ଡିଫେକ୍ସନ୍ ଲ। ଯଦି ସେ କର୍ତ୍ତବ୍ୟ ଠିକ୍ ସେ ନ କଲା, ତାକୁ ଆମେ କ'ଣ କରିବା, ବାହାରକୁ କାଢ଼ିଦେବା। ତ ଏଇଟା ହେଉଛି 10th ସିଡ୍ୟୁଲ୍, ଏଇଟା କୋଶ୍ଚିନ୍ ପଡ଼େ ଆଣ୍ଟି ଡିଫେକ୍ସନ୍ ଲ। 11th ସିଡ୍ୟୁଲ୍ରେ କ'ଣ ଅଛି ନା, 11th ସିଡ୍ୟୁଲ୍ ଆଉ 12th ସିଡ୍ୟୁଲ୍ ବହୁତ ବହୁତ ଇମ୍ପୋର୍ଟାଣ୍ଟ। 11th ସିଡ୍ୟୁଲ୍ରେ ରହିଛି କ'ଣ, ପଞ୍ଚାୟତରାଜ, ଆଉ 12th ସିଡ୍ୟୁଲ୍ରେ ରହିଛି ମ୍ୟୁନିସିପାଲ୍ କର୍ପୋରେସନ୍। ପଞ୍ଚାୟତରାଜଟା ଇଏ ଦୁଇ ଜଣ ଯାକ 1992 ମସିହାରେ ଏଡ଼୍ କରାଯାଇଛନ୍ତି, 11th ଆଉ 12th ସିଡ୍ୟୁଲ୍ 1992 ମସିହା। କିନ୍ତୁ 11th ସିଡ୍ୟୁଲ୍ ହେଉଛି 73ତମ ସମ୍ବିଧାନ ସଂଶୋଧନ, ଆଉ 12th ସିଡ୍ୟୁଲ୍ ହେଲା 74ତମ ସମ୍ବିଧାନ ସଂଶୋଧନ। କିନ୍ତୁ 1 ମସିହାରେ ସେ ଦୁଇ ଜଣ ଯାକ ସଂଶୋଧନ ହୋଇଥିଲା 1992 ମସିହା। ଆଉ 11ଥର ରହିଛି ପଞ୍ଚାୟତରାଜ, 12th ସିଡ୍ୟୁଲ୍ରେ ରହିଛି ମ୍ୟୁନିସିପାଲ୍ କର୍ପୋରେସନ୍। ଇଏ ହେଉଛି ଗୋଟେ ବେସିକ୍ ଆଇଡ଼ିଆ ଆମେ ଇଣ୍ଡିଆନ୍ କନଷ୍ଟିଚ୍ୟୁସନ୍ ଉପରେ ପାଇଗଲେ। ମାନେ କେ କ'ଣ, ମାନେ ଇଣ୍ଡିଆନ୍ କନଷ୍ଟିଚ୍ୟୁସନ୍ ଆକ୍ଚୁଆଲି କ'ଣ, ମାନେ ସମ୍ବିଧାନ କ'ଣ, ସମ୍ବିଧାନର କେମିତି କ'ଣ ତା ଭିତରେ ସିଷ୍ଟମଟା ରହିଛି, ସିଡ୍ୟୁଲ୍ସ କ'ଣ, ଆଉ ତା'ର ପାର୍ଟ କ'ଣ, ତା'ର ମାନେ ଆର୍ଟିକେଲ୍ସ ଗୁଡ଼ା କ'ଣ, ବେସିକ୍ ଆଇଡ଼ିଆ ଗୋଟେ ପାଇଗଲେ। ତ ମୋତେ ଲାଗୁଛି ଆପଣଙ୍କ ପାଖକୁ ବହୁତ ମାନେ ମହତ୍ୱପୂର୍ଣ୍ଣ ସାବିତ ହେବ, ଯଦି ଆପଣ ନ୍ୟୁ ମାନେ ନୂଆ ନୂଆ ପଢ଼ୁଛନ୍ତି ଭାରତ ମାନେ ସମ୍ବିଧାନ, ସେଇ ଉପରେ ଆଖି ଆଗରେ ରଖିକି ଇଏ ଲେକ୍ଚରଟା ଆଜି ଇଏ କରାହେଲା। ତ ଆପରେ ବି ଆପଣମାନେ ନିଜେ ନିଜେ ଯଦି କୋସିସ କରିବେ, କାଗଜ କଲମ ଦେଖିକି ଏଇଟା କୌଣସି ବହିରୁ ବି ପଢ଼ିବେ, ଦେଖିବେ କେଉଁ ସବୁ ଆର୍ଟିକିଲ୍ କ'ଣ କ'ଣ ଅଛି, ଏକ୍ଜାକ୍ଟଲି ମନେ ରଖିବା ପାଇଁ ଚେଷ୍ଟା କରିବେ, ବହୁତ ବହୁତ ଫାଇଦାମନ୍ଦ ହେବ। ଏଥିରୁ ବି କୋଶ୍ଚିନ୍ 2-3ଟା ପଚାରି ଦେଉଛି ସବୁ ଏକ୍ଜାମ୍ର। ତ ଇଏ ନିହାତି ଗୋଟେ ଧ୍ୟାନରେ ରହିବା ଦରକାର, ରହିଲେ ଏଇଟା ଭଲ ହେବ। ଆଚ୍ଛା, ଅଲ୍ ଦ ବେଷ୍ଟ, ଥ୍ୟାଙ୍କ ୟୁ।